परम प्रभु श्री अरविंदो दिव्य जननी श्रीमा एही पावन भूमि बड़बिल सिल्वर जुबली फंक्शन रे उपस्थित थिबा समस्त दिव्य कृपा अभिस्वापा भाई मानंकु प्रणाम। आज आम आलोचना करिबा द मदर ए टू जेड द मदर ए टू जेड एपर्यंत ये आलोचना कोटि हेइ नाही। गोटे छोटिया कथा कहिबे जेतेबेळे आपण माने मेडिटेशन करूथिले अलमोस्ट 15 मिनिट परे हठात गोटे मुंड को काईक मोर गोटा बुद्धि जुटिला मु टिके बसिकरि भाबिबा बेळकु सेतेबेळे मु भाबिलि मु मेडिटेशन करूछि ना मु आउ कोन बसिकरि भाबुछि सांगे सांगे मो मन को कहीं गोटे जिनस आसला माँ को उदार पिंटो थे प्रश्न पचारे माँ मु साधना करुची तो माँ ताको कहले ओह तू साधना करुचु कि एक कथा शुणी सारापर जमी लगे ला, उदार पिंड स्वर्ग तौक खसी पड़ुंतापुर पचारे कहे माँ मु सबू छाड़ी आसली 30 वर्ष होगा आश्रम रही आज मुझे पचारूँ कम करुच्छे कि ना तुम्हें मत पचारु जो तु सतरे तपस्या साधना करुचु कि तो साधना जदि करूबू तेल या करूबू कौन करूबू केवे भाचु ब्रशिंग कला बेले भगवान तो सहित ब्रशिंग कर ना खाला बेले भगवान तु माँ मैं एका सांगे गोटे थाली में बसिक खाऊ ना शोला बेले तु भगवान कूल से शोचु कह ना कह करु कौन किया तो किया किया तापर आश्चर्य हो गला आउ किए होते मुझे जाननी तार अवस्था कौन होता किंतु उदार पिंड पचारे तो कौन करवा उचित क्या तू जा मो काम करी मुझे तोपाई साधना करी यही जिनसा मोर 10:20 बेल को मन पड़ा जे समस्ते तो बसिक ध्यान करुँच आखि बुझी बस भी जब आखि बुझी धर बस अपेक्षा जदि किसी नुआ जिनस गोटा कि बाहरी पारा तो दाग अच्छा है तेणु हठात मो मुंड को पशिला जे कौन करवा ए टू जेड साधनार ए टू जेड करवा ना श्री अरविंद ए टू जेड करवा ना माँ ए टू जेड करवा कलम टे थाए कागज न थे आपठ अपाठर गोटे कागज मागे जो 5 मिनिट प्रकार समय मिलला से 5 मिनिट भितर मुझे करी ए टू जेड ताक शुणा ये कौन सी जगह आलोचना है ना आर परवर्त अवस्था से कौटी बड़ स्टेज्रे हम क्या संध्या बेले जो टॉपिक रखी मुझे जाननी केत शुणे सी एकदम स्वर्ग अ नुह तेणु अंत आज जिते बतीत सन्ध्या बेले आपत रोचार निज निजर काम अच्छा तो शुणीपर कि नहीं ता भी कहीहब ना आ शुणे सी पृथ्वी में रियाली जो गोटे दिन लोक जब किए जाथ न जानी मुझे कहीपरि टपिक आपने रखी मुझे रखी ना तेणु अंत यही समय रे अध घंटा खंड बसिक देखते कौन माँ ए टू जेड यहाँ संपूर्ण बुझे हम ना कौट गोटे बड़ स्टेज दि घंटा खंड पाइले मुझे गोटे आलोचना करी कितु जो बसी मुझा हूँ मैंने रिहर्सल करती जाती मुझे आपके कहीदे आपत अंत माँ को जानते एंदेह करार ना ए टू जेड हूँ कौन ए कौन बी कौन सी कौन अप टू जेड जहाँ श्री अरविंद लिखिंट कि माँ निजे तार गोटे गोटे लाइन आपरे कोट करते ए कथा कह जाए तेणु प्रस्तुत हूँ बेसी समय कहना कारण ये टॉपिक जब आनालीसीस ठीक भाव में बुझेबी तेल अंत 2-3 घंटू कम लगे ना 5 मिनिट भर मुझे लिखी गोटे गोटे खाली 2-4 अक्षर लिखिदे तेणु आपण समय अनुसार धर्ज अनुसार किसी समय पर आम आलोचना करवा ये जितेबाला चिंता कर सबूक आलोचना हम माँ विषय आ सबूक आईदर श्रीअरविंद कौन कहते ना माँ तक कौन कही गोटा दिन आरी उपर आम आलोचना करवा ए अल्फाबेट जानते 26 अक्षर आप जानते श्री अरविंद कौन जमी आप पाने कही थे आपने पढ़े थे ए फॉर एप्पल बी फॉर बैग सेमती पाठ ना कि ये जहाँ हूँ से भाया पिला जमी ए फॉर एप्पल बी फॉर बैग रु आरंभ कर गॉड पार्टिकल पर्यंत जाती ठीक से भाया आम बर्तमान ये बेसिक जिनस जानवाक चेस्टा करवा बहुत धैर्यर सहित बसिक शुणु जदि सामान्य डिस्कसन मानते जब अन्मनस्क हे गला आ किसी न आपको बुझा जे सहज हम ता नुह कितु शुणा को पड़ो माँ श्री अरविंद
ନିଜର କଥାରୁ ଗୋଟିଏ ୱାର୍ଡ଼ ମଧ୍ୟ ବାହାରେ କହିବାର ଆମର ଅଧିକାର ନାହିଁ, କିନ୍ତୁ ଆମେ କହୁଛୁ ଆଉ ଶୁଣୁଛୁ। ଯାହା ହଉ ଯାହା ହଉ, ବର୍ତ୍ତମାନ ଆମେ ଆଗକୁ ଯିବା। ଏ ହେଉଛି ଆମେ ଆଲଫାବେଟ୍ର ପ୍ରଥମ ଲାଇନ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଆଙ୍କ ବିଷୟରେ, କ'ଣ ଲେଖୁଛନ୍ତି? ଏ ହେଉଛି ଅଲ୍ ନେଚର ଡମ୍ବଲି କଲ୍ସ ଟୁ ହର୍ ଏଲୋନ୍ ଟୁ ହିଲ୍ ୱିଥ୍ ହର୍ ଫିଟ୍ ଦ ଏକିଂ ଥ୍ରବ୍ ଅଫ୍ ଲାଇଫ୍। ଇଂରାଜୀ କହିବି, ତାର ଓଡ଼ିଆ କହିବି। ତେଣୁ ପ୍ରଥମେ କ'ଣ କହିଲେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଆଙ୍କ ଉପରେ, ଅଲ୍ ନେଚର ଡମ୍ବଲି କଲ୍ସ ଟୁ ହର୍ ଏଲୋନ୍ ଟୁ ହିଲ୍ ୱିଥ୍ ୟର୍ ଫିଟ୍ ଦ ଏକିଂ ଥ୍ରବ୍ ଅଫ୍ ଲାଇଫ୍। ଯେତେବେଳେ କିଛି କଷ୍ଟ ପଡ଼ୁଛି, କିଛି ଦୁଃଖ ପଡ଼ୁଛି, ଆପଣ କ'ଣ କରୁଛନ୍ତି? ଘରେ ବସି ଡାକୁଛନ୍ତି ଫଟୋ ପାଖରେ, ନହେଲେ ସମାଧି ପାଖରେ ପହଞ୍ଚୁଛନ୍ତି, ମା କିଓର୍ମି, ମା କିଓର୍ମି, ମା କିଓର୍ମି। କିମ୍ବା କ'ଣ ଦରକାର ହେଲେ ମା ମୋତେ ଏଇଆ ଦିଏ, ସେଇଆ ଦିଏ, ସେଇଆ ଦିଏ, ମାଗୁଛନ୍ତି ନା ନାହିଁ? କିଏ ମାଗୁଛି? ଆମରି ଭଳିଆ କେହି ଜଣ, ଆମ ସଂଖ୍ୟା ହେଉଛି ସୀମିତ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅଲ୍ ନେଚର, ଅଲ୍ ନେଚର ମାନେ ସକଳ ବିଶ୍ୱ ପ୍ରକୃତି କେମିତି ଡାକୁଛି, ଡମ୍ଲି ନିର୍ବାକ ଭାବରେ, କାହାକୁ ଡାକୁଛି? ଟୁ ହର୍ ଆଲୋନ୍, ଆଉ କାହାକୁ ଡାକୁ ନାହିଁ। କିନ୍ତୁ ଆମେ 33 କୋଟି ଦେବତାଙ୍କୁ ଡାକୁଛୁ, ଏଠିକି ଯାଉଛୁ ଡାକୁଛୁ, ସେଠିକି ଡାକୁଛୁ, ସେଠିକି ଡାକୁଛୁ, କିନ୍ତୁ ସକଳ ବିଶ୍ୱ ପ୍ରକୃତି ଡାକୁଛି ତାଙ୍କୁ, କ'ଣ ଡାକୁଛି? ଡମ୍ଲି ନିରବ ଭାବରେ, ନିଷ୍ପାପ ଭାବରେ ଡାକୁଛି। ତୁ ହିଲ୍ ୱିଥ୍, କ'ଣ ପାଇଁ ଡାକୁଛି? ମୋତେ ଭଲ କର, ରୋଗ ହେଇଛି ମୋତେ ଭଲ କର। ସେଥିରେ କହୁଛି ତୁ ହିଲ୍ ୱିଥ୍ ୟର୍ ଫିଟ୍, ତୋ ପାଦର ସ୍ପର୍ଶ ଦିଏ, ତୋ ପଦର ସ୍ପର୍ଶ ଦ୍ୱାରା ମୋତେ ନିଦାନ ଆଣିକରି ଦିଏ, ଦ ଏକିଂ ଥ୍ରବ୍ ଅଫ୍ ଲାଇଫ୍। ତୋର ଯେଉଁ ପାଦ ସ୍ପର୍ଶ, ତାର ଯେଉଁ କମ୍ପନ, ସେତେବେଳେ ମୋ ପାଖରେ ପହଞ୍ଚିବ, ରୋଗ ଆସିବ ନାହିଁ। ତେଣୁ ତାକୁ ନିର୍ବାକ ହେଇକରି ଡାକୁଛି। ଯେଉଁ ବିଶ୍ୱ ପ୍ରକୃତି ସିଏ କେମିତି ଜାଣିଛି? ଆଉ 50 ବର୍ଷର ସାଧନା କରି ଅନେକ ଜନ୍ମ ନେଇସାରିଲା ପରେ ଆମେ କେମିତି ଡାକୁଛୁ, ସେଇଠୁ କମ୍ପେୟାର କରନ୍ତୁ। ଆମେ କାହିଁକି ହେଉନି ବା ହେଉଛି, ଯଦି କାହିଁକି ଅଳ୍ପ ଟିକେ ହେଉଛି, 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା, ତେଣୁ କାହିଁକି ନ ହେଉଛି ଆପଣ ଚିନ୍ତା କରିବେ। ଏ ହେଉଛି ଏ, ଏ ପରେ କ'ଣ ଆସିବ ରେ ଝିଅ? ବି, ବିୟୁଟି ସାଲ୍ ୱାକ୍ ସିଲେଷ୍ଟିଆଲ୍ ଅନ୍ ଦ ଅର୍ଥ। ବିର ବିୟୁଟି ତ, ଏ ଫର୍ ଅଲ୍ ନେଚର, ବି ଫର୍ ବିୟୁଟି, ହେଲା, ଶୁଣୁଛ ତ, ମଜା ଲାଗୁଛି ତ? ଆଚ୍ଛା, ବିୟୁଟି ସାଲ୍ ୱାକ୍ ସିଲେଷ୍ଟିଆଲ୍ ଅନ୍ ଦ ଅର୍ଥ। ସୌନ୍ଦର୍ଯ୍ୟ କହିଲେ କ'ଣ ଆପଣମାନେ ବୁଝୁଛନ୍ତି? ସୌନ୍ଦର୍ଯ୍ୟ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଗୋଲାପ ଫୁଲଟା ମୋ ପାଇଁ ସୁନ୍ଦର, ଆପଣଙ୍କୁ ସମୁଦ୍ର ସୁନ୍ଦର, କାହାକୁ 16 ବର୍ଷର ଏଇ ଛୋଟ ଝିଅ ସୁନ୍ଦର, କାହାକୁ ଦେଖାଯାଉଥିବ ଝଙ୍କଣ ଝଙ୍କାଳିଆ ଗଛ ସୁନ୍ଦର ଦେଖାଯାଉଥିବ, ପାହାଡ଼ ସୁନ୍ଦର ଦେଖାଯାଉଥିବ, ଆକାଶ ନୀଳ ଆକାଶ ସୁନ୍ଦର ଦେଖାଯାଉଥିବ। ସୁନ୍ଦର ଇଜ୍ ଏ ରିଲେଟିଭ୍ ଟର୍ମ, ସେମିତି କିଛି ଜିନିଷ ନାହିଁ। ସମସ୍ତଙ୍କୁ ଗୋଟିଏ ଜିନିଷ ଭଲ ଲାଗିବ ଏମିତି କିଛି ନାହିଁ। କାହାକୁ ଗୋଲାପ ଫୁଲ ଭଲ ଲାଗୁଛି, ସତଦଳ ପଦ୍ମ ଭଲ ଲାଗୁଛି, ତ କାହାକୁ ଘାସ ଫୁଲ ଭଲ ଲାଗୁଛି ନା ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି ଯାହାକୁ ଆପଣ ଭଲ ଲାଗୁଛି ବୋଲିକରି କହୁଛନ୍ତି, ସେ କ'ଣ ନା, ବିୟୁଟି ଇଜ୍ ଇଜ୍ ଫୁଟପ୍ରିଣ୍ଟ ସୋଇଂ ଅ ସୋୟାର୍ ଇଜ୍ ଏ ଫାଷ୍ଟ। ଯଦି ଗୋଲାପ ଫୁଲ ଆପଣଙ୍କୁ ଭଲ ଲାଗୁଛି, ନୀଳ ଆକାଶ ଭଲ ଲାଗୁଛି, ନୀଳ ସମୁଦ୍ର ଭଲ ଲାଗୁଛି, ସେଇ ହେଉଛି ଭଗବାନଙ୍କର ପାଦଚିହ୍ନ। ଏଠି ମାଆଙ୍କ ସହିତ କେମିତି ରିଲେଟ୍ ହେଉଛି? ତା କିଛି ସମୟ ପରେ କ'ଣ ହେବ ନା, ନଦୀଟା ବହିଯିବ, ଗୋଲାପ ଫୁଲଟା ଝରି ପଡ଼ିବ, ପାହାଡ଼ଟା ଭାଙ୍ଗିଯିବ, କିନ୍ତୁ ଏଠି ଯେଉଁ ମାଆଙ୍କୁ ଯେଉଁ ବିରେ ଧରୁଛନ୍ତି, ବିୟୁଟି ସାଲ୍ ୱାକ୍ ସିଲେଷ୍ଟିଆଲ୍ ଅନ୍ ଦ ଅର୍ଥ, ଏ ପୃଥିବୀ ଉପରେ ସ୍ୱର୍ଗୀୟ ଭାବରେ କେବେ ତାର ସୌନ୍ଦର୍ଯ୍ୟ ନଷ୍ଟ ହେବ ନା। ସେଇ ଯେଉଁ ସୌନ୍ଦର୍ଯ୍ୟ, ସେଇ ଅନନ୍ୟ ସୌନ୍ଦର୍ଯ୍ୟ ହେଉଛନ୍ତି ମାଆଙ୍କର ସୌନ୍ଦର୍ଯ୍ୟ। ମା ବି ପରେ କ'ଣ ଆସିବ ରେ? ମା, ଗୁଡ୍ ଗୁଡ୍। ଯେତେବେଳେ ମା ଜନ୍ମ ହେବେ ତାଙ୍କର କ'ଣ ପରିବର୍ତ୍ତନ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି ମା ଜନ୍ମ ହେଲେ ଏଇଆ ପୃଥିବୀରେ ପରିବର୍ତ୍ତନ ହେବ। ଆମେ ଜାଣିଛୁ କ'ଣ, ପ୍ୟାରିସରେ ଜନ୍ମ ହେଲେ, ଭାରତକୁ ଆସିଲେ, ଛବି ଆଙ୍କୁଥିଲେ, ତାପରେ କ'ଣ ହେଲା, ଜାପାନକୁ ପଳାଇଲେ, ଜାପାନରୁ ଆସି ଆଶ୍ରମର କ'ଣ ଦାୟିତ୍ୱ ନେଲେ। ଯଦି ଏଇଆ ଭାବୁଛନ୍ତି ମା, ତାହେଲେ ଆମେ କିଛି ଜାଣିନୁ, ଅନେଷ୍ଟଲି କହିଲେ ଆମେ କିଛି ଜାଣିନୁ। ଶ୍ରୀ ଅରବିନ୍ଦ ଏଠୁ ଗଲେ, 14 ବର୍ଷ ସେଠି ପଢ଼ିଲେ, ଆସିକରି ICS ଛାଡ଼ିଲେ, ବରୋଦାରେ ରହିଲେ, ତାପରେ ଆସିଲେ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା, ତାପରେ ଆସିଲେ ସନ୍ତାସବାଦ ଆନ୍ଦୋଳନ, ତାପରେ ଗଲେ ଚନ୍ଦନନଗର, ଚନ୍ଦନନଗର ପଣ୍ଡିଚେରୀ ଯାଇ ସାଧନା କଲେ, ବାସ୍ ସରିଲା। ଆବସଲ୍ୟୁଟଲି ଆମେ କିଛି ଜାଣିନୁ। ପ୍ରଥମରୁ ଆମକୁ ହାତ ଟିକି ଦେବାକୁ ପଡ଼ିବ, ଆମେ ଜାଣିନୁ। ଯେଉଁଟାକୁ ଆମେ ଭାବୁଛୁ ଆମ ଜ୍ଞାନର ଶେଷ ସୋର୍ସ, ତାକୁ ଧରି ନେବାକୁ ପଡ଼ିବ, ଯେ ନଟ୍ ଆଟ୍ ଅଲ୍ ମାନେ କନ୍ସିଡରେବୁଲ୍ ପଏଣ୍ଟ ବି ନୁହଁ। ଯାହା ହଉ, ଯେତେବେଳେ ମା ଆସିଲେ, ମାଆଙ୍କ ଜନ୍ମ ନେଲେ, ସେତେବେଳେ ପ୍ରଭୁ କହୁଛନ୍ତି, ତାଙ୍କୁ ଆଦେଶ ହେଉଛି,
कौन कौन निजे माँ कौन जन्म बेल को प्रभु कौन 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 ओ स्ट्रंग फॉरेनर आई हैव हार्ड द क्राय तोर जो क्राय माने कौन चित्कार क्रंदन प्रभु जाए कांदुंट माँ का द्वार ये पृथ्वी हो पार ना आई हाव हार्ड दाय क्राए मुझे गोटे गोटे लाइन में कहूँ कि गोटे गोटे लाइन मोर गोटा गोटा घंटे मुझे सारी पारे आपण मैंने क्लास अटेंड करेंगे जॉइन करेंगे सतर पृष्ठ पढ़ी 207 एपिसोड हो सारे सिक्रेट नॉलेज रो 350 एपिसोड हे मुझे 40 मिनिट कहे आप सबुद आसे आस गोटे जा 206 एपिसोड आज जा तेणु या आपको कहीदे गोटे गोटे लाइन में मुझे गोटे अधघंटा भितर आपको कथा कहीदे कि प्राकृत कह बर्षे गले भी आपको शुभ पारे मुझे आज आपको जहाँ आप आगे अधघंटा 40 मिनट कहि बर्षे भी शुणिले ये बस शुणे सर जहा हो कौन कहते वन साल डिसेन माँ को कौ रूप से देखुं फ्रांस जन्म होते डिसेन डिसेन मान कौन अवतरी आसवे जी अवतरी आसवे सी होती अवतार कौन पर अवतरी आसवे कंस को मारियापी रावण को मारियापी एंड ब्रेक द आयरन लॉ आयरन लॉ माने कौन जन्म हेले मृत्यु अनिवार्य शरीरटा थिले रोग आसीब चलिले पड़ा हसिले कांदीबा आयरन लॉ बदली ना ताकु बदलिया को आसीबे एही होची तांको जन्म रहस्य सह सह प्रकार लेखा जाए माँ इनकार्नेशन किसी आलोचना करवा कि संध्याबेल स्टेज को जानी ये कौन परमिट कर मुझे किंतु सुपर टॉपिक से जहाँ आलोचना हम पृथ्वी रेयरली कहीं जान नए कि टॉपिक रखी किसी शुणा जहाँ हम अंत तो मंदिरटा तो पोतले गछटा हम ना जहा हो कौन कर सी जो आम आलोचना करेज नेचर्स डूम बाय द लोन स्पिरिट्स पावर नेचर्स डूम प्रकृतिर नियति बदलू ना मृत्यु अनिवार्य जंत्रणा अनिवार्य हारिबा अनिवार्य मरिबा अनिवार्य ताकू बदल किए से चेज सी हूँ कौन सी रु कौन आसला चेज क्या चेज कर नेचर्स डूम क्या द्वारा चेंज कर खंडा धरिकी आसिक पहुँचे मईसा बर्दी आसिक मरवे बाकू मारे ना बाय द लोन स्पिरिट्स पावर आत्मिक शक्ति द्वारा बदल आसवे ये नियति को ये हूँ सी सी पर कौन आसवे माँ डी आस माँ का संज्ञा कौन ना प्यारिश जन्म होते बापा ना या माँ ना या ना कौन ए ना ना कौन जानचु आम आज किसी जानचु कि ना आज किसी जानते कौन नहले दि चार खंड मेसेज कहीदे डटर अफ इनफिनिटी डटर अफ इनफिनिटी माँ को कौन कह जाए आनंदमयी चैतन्यमयी सत्यमयी परमे कहीं कहुए ना कहीपरिनी कौ ना हाँ कहीं बही लिखाई गाईदे अरे टे बुझा चेस्टा कर कहीं भगवान मुंडटा दे ब्रेनलेस कुंडावस्था आम मुंड देती यार भितर भाविया दिखाई मुंड खटन किए कौन कही आम आसिक कौन डटर अफ इनफिनिटी आउ डी कौन डिलाइट शैल स्लीप इन द क्लाउड नेट ऑफ हर हेयर माँ को देखी चंती पवित्र गंगा धारा आनो नारी सेना मर्त्यर कुसुम तुहि पारिजात परा अंग बंग मगध कलिंगे देखिछि जेते सुंदरी तोर पाद खसा तुठ पथर को केही हेबे नाही सरी किछि दिन पूर्व मु आलोचना करूथिले आपण सुनिथिबे फॉर्मर इनकार्नेशंस ऑफ मदर एंड श्री अरविंद माँ श्री अरविंद जन्म हवा पूर्व कौ कौ रूप से कौ कौ अवतार आसी कौ कौ जन्म नहीं पढ़ी थे निश्चित क्लास अटेंड करते दीदीटा क्लास अटेंड कर सारे तेणु ये कौन माँ ठारूँ सुंदरी एपर्त मोनालीसा जहाँ कौन हस बोल से हस हूँ मोनालीसा से ही हूँ माँ ताक जी आंकी जो लियोनार्डो दा विंची सी हूँ प्रभु ये कौन कौन डिलाइट शैल स्लीप इन द क्लाउड नेट ऑफ हर हेयर क्लाउड नेट माने कौन बुझे तो चुट्टी दी प्रकार था गोटे हूँ सीधा सड़क चुट्टी आउ गोटा बंका अंका बंका तेणु माँ का चुट्टी हूँ मैं क्लाउड नेट तारी भितर रही किए से उकुणी रही ना रही किए से सोईक रही डिलाइट डिलाइट माने कौन आनंदर के स्तर अच्छी आप जानते जय डिलाइट ब्लिस रैप्चर एपिफानी
ବାଇଟିଚ୍ୟୁଡ଼, ଚିୟରଫୁଲନେସ୍, ଗ୍ଲାଡନେସ୍, ରାପ୍ଚର୍, ଏମିତିକା ଶବ୍ଦ ଶୁଣିଛନ୍ତି ତ? ଆମେ ଯେଉଁ ଆନନ୍ଦକୁ ଆନନ୍ଦ ବୋଲିକିରି କହୁଛୁ, ସେ ଆନନ୍ଦ କ'ଣ ଜାଣିଛନ୍ତି? ସର୍ଫ ସର୍ଫେସ୍ ଜୟ, ଆନନ୍ଦ ସ୍ଥଳତ ବାଚ୍ୟ ମଧ୍ୟ ନୁହଁ। ପଢ଼ୁନୁ, ପ୍ରୋବ୍ଲେମ୍ ହେଉଛି ପଢ଼ୁନୁ। ଦୁଇ ଚାରିଟା ମେସେଜ୍ କହିଦେଲେ ଘଟାଇ ଚାଲିଗଲା, ଗପ କହିଦେଲେ ପିଲା ଲୋକ ଖୁସି ହବ ନାହିଁ। କ'ଣ କହିଲେ? ମାଆଙ୍କର ଯେଉଁ ଚୁଟିଟା କେମିତି ହେଇଛି, କେମିତି ହେଇଛି, ତାରି ଭିତରେ ଶୋଇକରି ରହିଛି କିଏ? ସେ ଡିଲାଇଟ୍ ସାଲ୍ ସ୍ଲିପ୍ ଇନ୍ ଦ କ୍ଲାଉଡ୍ ନେଟ୍ ଅଫ୍ ହର ହେୟାର। ଡି ପରେ କ'ଣ ଆସିବ ରେ ମା? ଇ ଆସିବ, ଇ ଆସିବ। ମାଆଙ୍କର ତିନିଟା ରୂପ ଥାଏ। ପ୍ରଥମ ରୂପ ହେଉଛି କ'ଣ? ଆପଣ କହିବେ ମହେଶ୍ୱରୀ, ମା କାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ। ଆରେ ଏଇଟା ତ ସମସ୍ତେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି। ଅନ୍ଧକୁ ପଚାରିଦେଲେ ମା ବୋଇଛି ଏଣିକି ସିଏ ତାକୁ କହୁଛି। ତେଣୁ ଆପଣ ଏଠି ଆସି ମା ଶ୍ରୀଙ୍କ ପାଖରେ କାହିଁକି 50 ବର୍ଷ ବସିଛନ୍ତି? ମାଆଙ୍କର ଅନେକ ରୂପ ଭିତରୁ ତିନିଟା ରୂପ ଆସିଛି, କାହିଁକିନା ସବୁଯାକ ଲେଖିସାରିକି ମହେଶ୍ୱରୀ, ମା କାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ କହିସାରିଲା ପରେ ତାପରେ ମା କ'ଣ କହିଲେ? ଦେୟାର ଆର୍ ଅଦର ଗ୍ରେଟ୍ ଆସ୍ପେକ୍ଟ ଅଫ୍ ଦ ମଦର ଡିଭାଇନ୍ ମଦର, ବଟ୍ ଦେ ୱେର୍ ମୋର୍ ଡିଫିକଲ୍ଟ ଟୁ ବିଙ୍ଗ ଡାଉନ୍ ଆଣ୍ଡ ହାଭ୍ ନଟ୍ ଷ୍ଟୁଡ୍ ଆଉଟ୍ ଇନ୍ ଫ୍ରଣ୍ଟ ୱିଥ୍ ସୋ ମଚ୍ ପ୍ରଭିନେସନ୍ ଦ ଇଭଲ୍ୟୁସନ୍ ଅଫ୍ ଦ ଆର୍ ସ୍ପିରିଟ୍। ଅନେକ ରୂପ ଅଛି, ବିବର୍ତ୍ତନ ସେଠିକି ଯାଇ ନାହିଁ, ତେଣୁ ତାକୁ ଆମେ ଥୋଉ ନାହୁଁ। ମା ନିଜେ କହିଲେ, ସ୍ପିକ୍ ନଟ୍ ମାଇ ସିକ୍ରେଟ୍ ନେମ୍ ଟୁ ଦ ହଷ୍ଟାଇଲ୍ ଟାଇମ୍। ମହେଶ୍ୱରୀ, ମହାକାଳୀ ତ ଯାହା କହିସାରିଲୁଣି କହିସାରିଲୁଣି, ଅନେକ ସିକ୍ରେଟ୍ ନେମ୍ ଅଛି, ଜମା କହିବୁ ନାହିଁ। ମ୍ୟାନ୍ ଇଜ୍ ଟୁ ୱିକ୍ ଟୁ ବିୟର୍ ଦ ଇନ୍ଫିନିଟିସ୍ ୱେଟ୍, ଜମା ସେ ସହିପାରିବନି। ବହୁ କଷ୍ଟରେ ଆପଣ ଟାଣି ଓଟାରି ହେଇକରି ଭୁବନେଶ୍ୱରରୁ, କଟକରୁ, ଢେଙ୍କାନାଳରୁ ଆସିକରି ବଡ଼ବିଲେ ପହଞ୍ଚିଯିବେ। କିନ୍ତୁ ଯଦି ବସ୍ରେ କହିବାକୁ ପଡ଼ିବ, ଯାହା ପଣ୍ଡିଚେରୀ ଯିବା ପାଇଁ ମୋର ଯିବି ନାହିଁ, ଗୋଡ଼ ବିନ୍ଧିଲାଣି, ପେଟ ବିନ୍ଧିଲାଣି, ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି, ମୁଁ ଜମା ଯିବି ନାହିଁ। ତେଣୁ ଏଠି କ'ଣ କହିଲେ? ମାଆ ଯେଉଁ କହୁଛନ୍ତି, କ'ଣ କହୁଛନ୍ତି? ମାଆଙ୍କର ତିନିଟାରୁ ଆସ୍ପେକ୍ଟ ଅଛି। ଗୋଟାଏ ହେଉଛି କ'ଣ? ପ୍ରଭୁଙ୍କର ମଧ୍ୟ ତିନିଟା ଆସ୍ପେକ୍ଟ ହେଉଛନ୍ତି। ଇଏ ହେଉଛନ୍ତି ପଜିଟିଭ୍, ଇଏ ହେଉଛନ୍ତି ପୁରୁଷ ଅର୍ଥରେ, ସିଏ ହେଉଛନ୍ତି ନାରୀ ଅର୍ଥରେ, ଫେମିନାଇନ୍ ଆଉ ମସ୍କୁଲିନ୍। ଏକ୍ଜିକ୍ୟୁଟ୍ରିକ୍ସ, ମିଡିଆଟ୍ରିକ୍ସ, କୋଲାବରେଟ୍ରିକ୍ସ। ଏକ୍ଜିକ୍ୟୁଟ୍ରିକ୍ସ, କୋଲାବରେଟ୍ରିକ୍ସ, ଆଉ ଗୋଟେ ହେଉଛି ମିଡିଆଟ୍ରିକ୍ସ, ତିନିଟା ରୂପ ଆସୁଛି। ସେଥିରୁ ଏକ୍ଜିକ୍ୟୁଟିଭ୍ ଇ ଯେଉଁଟା ହେଉଛି, ଏକ୍ଜିକ୍ୟୁଟ୍, ଲର୍ଡ ଦ ୱିଲ୍ ଷ୍ଟାଣ୍ଡ ଆଇ ଏକ୍ଜିକ୍ୟୁଟ୍, ଲର୍ଡ ଦ ୱିଲ୍ ଷ୍ଟାଣ୍ଡ ଆଇ ଏକ୍ଜିକ୍ୟୁଟ୍, ତୁ ସଂକଳ୍ପ କରିଥିଲୁ ମୁଁ କାର୍ଯ୍ୟକାରୀ କରୁଛି। ଯଦି ପୁରୁଷ ପ୍ରକୃତି ଜାଣିଥିବେ, ଯଦି ପଢ଼ୁଥିବେ, ଆମେ ବର୍ତ୍ତମାନ ପଢ଼ୁଛୁ, ଯଦି ପଢ଼ୁଥିବେ, ସେଇଥିରେ ଆସୁଛି ବର୍ତ୍ତମାନ ପୁରୁଷ ପ୍ରକୃତି କେମିତି ଏକ୍ଜିକ୍ୟୁଟ୍ କରୁଛନ୍ତି, ମା ତାକୁ ଲେଖିଛନ୍ତି। ଆଚ୍ଛା, ଇ ପରେ କ'ଣ ଆସିବ? ଏ ଫର୍ ଫ୍ୟାନ୍ ନା କ'ଣ? ଆଚ୍ଛା, କ'ଣ କହୁଛନ୍ତି? ଫର୍ ଏଭର୍ ଲଭ୍, ମାଆଙ୍କୁ ଇନ୍ଷ୍ଟ୍ରକ୍ସନ୍ ଆସୁଛି, ଆସୁଛନ୍ତି ନା କ'ଣ? ଆପଣଙ୍କୁ ବି ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଛି, ଯାହା ଭଲ ପାଇବୁ କେତେ ଯାଏ। ଏକ ଇ ମନ୍ଦିରେ ଦୀପ ଜାଳୁଥିଲେ, ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ଏଇ ହେଉଛି ପ୍ରେମ, ଏଇ ହେଉଛି ପ୍ରେମ, ଲଭ୍। କିନ୍ତୁ ମାଆଙ୍କୁ କେଉଁ ପ୍ରେମ କରିବାକୁ ଦିଆଯାଇଥିଲା? ଫର୍ ଏଭର୍ ଲଭ୍। ଫର୍ ଏଭର୍ ମାନେ କ'ଣ? ସବୁଦିନ ପାଇଁ ଭଲ ପାଇବୁ, ତୋର ଅନନ୍ଦି ଅନନ୍ତ କାଳ ପାଖରୁ ଭଲ ପାଉଥିଲୁ, ଆଜି ପାଇବୁ ଭଲ ପାଇ ଚାଲିବୁ। କାହିଁକି? ଲଭ୍ ଇନ୍ ଅର୍ ୱାଜ୍ ୱାଇଡର୍ ଦେନ୍ ଦ ୟୁନିଭର୍ସ, ସେଇଥିପାଇଁ ତାଙ୍କୁ କୁହାଯାଇଥିଲା ମୋର ପ୍ରେମ 2 ମିନିଟ୍ ମୁଁ ଭଲ ପାଉଛି, ବାପାର ଇଏ 2 ଜଣ ସାଙ୍ଗ ହେଇକରି ବୁଲୁଛନ୍ତି ଭଲ ପାଉଛନ୍ତି, କିଛି ସମୟ ପରେ କୁରାକୁରି ହେଇଯିବେ। ପରୀକ୍ଷାରେ ଯେତେବେଳେ ପଢ଼ିବେ, ଏତେ ପ୍ରେମ କରୁଥିଲୁ ନା, ହଁ ଟିକେ ଖାତା ଦେଖେଇଲୁ ନା, ଖାତା ଦେଖେଇବି, ଏଇଟା ଫାଇନାଲ୍ ପରୀକ୍ଷା, 2 ମାର୍କ ରଖିବୁ, ଆଗକୁ ପଳେଇବୁ, ମୁଁ ଫାଷ୍ଟ ହେଇପାରିବିନି, ସରି ଲାଗା ମୁଁ। ଫର୍ ଏଭର୍ ଲଭ୍, ଓ କ'ଣ ହେଉଛନ୍ତି? ସ୍ଲେଭ୍ ଅଫ୍ ଦ ନେଚର। ତାଙ୍କୁ କୁହାଯାଉଛି, ତୁ ଯେ ମାନା ସବୁ ଜାଣିଛୁ, କିନ୍ତୁ ଆସିଛୁ ଏଠିକି କ'ଣ କରିବା ପାଇଁ? ସ୍ଲେଭ୍ ହେଇକରି ଆସିବୁ। ସ୍ଲେଭ୍ର କାମ କ'ଣ ନା? ସର୍ଭ କରିବା। ତେଣୁ ତୁ ବିଶ୍ୱକୁ ସର୍ଭ କରିବାକୁ ଆସିଛୁ, ସେଇ ଅଦିତି ହେଇକରି ଆସିନାହୁଁ। ଫର୍ ଏଭର୍ ଲଭ୍। ଏ ପରେ କ'ଣ ଆସିବ ରେ ମା? ଜି, ଜି ଆସିବ ନା ନାହିଁ? ଦ ଗ୍ରେଟ୍ ଆର୍ ଷ୍ଟ୍ରଙ୍ଗେଷ୍ଟ ୱେନ୍ ଦେ ଷ୍ଟାଣ୍ଡ ଆଲୋନ୍, ଏ ଗଡ୍ ଗିଭିନ୍ ମାଇଟ୍ ଅଫ୍ ବିଙ୍ଗ୍ ଆର୍ ଇଜ୍ ଦେୟାର୍ ଓନ୍ ଇଜ୍ ଦେୟାର୍ ସୋଲ୍ ଷ୍ଟ୍ରେଙ୍ଗ୍। ଏକୁଟିଆ ଠିଆ ହେଇଛି, ଡାକିଲା କିଏ ସେ? ସିଏ ତ ଉପରେ ଥିଲେ, ତାଙ୍କୁ ଡାକିଲା କିଏ ସେ? ନା ସିଏ ଏକୁଟିଆ ଇଚ୍ଛା କରେ। ଆପଣ କହିବେ କ'ଣ? ଏକ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ, ଆସିଲେ ପୁରୁ ଭଗବାନ, 2ଟା ରୂପରେ ଆସିଲେ, ଆମେ ସବୁ ତାର ପୃଥିବୀରୁ ତିଆରି ହେଲୁ, ଦେବତାମାନେ ମଣିଷ ରୂପରେ ଆସିକରି ପହଞ୍ଚିଲେ, ଏଠି ଲୀଳା କଲେ, ସେଇ ହେଉଛି ଦେବମୁହୂର୍ତ୍ତ। ଆପଣ ଦେବମୁହୂର୍ତ୍ତ ଗୋଟେ ବହି ଆଣିକରି ପଢ଼ିଦେଇକି କ'ଣ କ'ଣ ସବୁ କହୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ସେଇଆକୁ ପଢ଼ନ୍ତୁ, ଯେତିକି ବୁଝିଛନ୍ତି ସେତିକି ବୁଝାନ୍ତୁ। ଶ୍ରୀ ଅରବିନ୍ଦ ଦେବମୁହୂର୍ତ୍ତ କ'ଣ କହୁଛନ୍ତି, ଆପଣ ଗୋଟେ ବହି ଆଣୁଛନ୍ତି, କ'ଣ କ'ଣ ପଢ଼ିଦେଉଛନ୍ତି, କ'ଣ ଗୋଟେ କହିଦେଉଛନ୍ତି। ତେଣୁ ଏଠି ଆସିକରି ପହଞ୍ଚିଲେ କ'ଣ କହିଲେ? ଦ ଗ୍ରେଟ୍ ଆର୍ ଷ୍ଟ୍ରଙ୍ଗେଷ୍ଟ ୱେନ୍ ଦେ ଷ୍ଟାଣ୍ଡ ଆଲୋନ୍। ଗ୍ରେଟ୍ ମାନେ ହେଉଛନ୍ତି ମହାନ ଆତ୍ମା ମାନେ, କ'ଣ କରନ୍ତି? ସବୁଠାରୁ ଶକ୍ତିଶାଳୀ ହେଇଯାଆନ୍ତି କେତେବେଳେ ନା, ଯେତେବେଳେ ଏକୁଟିଆ ଠିଆ ହେଇଥାନ୍ତି।
ତାଙ୍କ ପାଖରେ ଶକ୍ତି କ'ଣ ଥାଏ? ଏ ଗଡ୍ ଗିଭିନ୍ ମାଇଟ୍ ଅଫ୍ ବିଙ୍ଗ, ଭଗବାନଙ୍କର ପ୍ରଦତ୍ତ ସେଇ ଶକ୍ତିଟା ଇଜ୍ ଦେୟାର ଓନ୍ଲି ଷ୍ଟ୍ରେଙ୍ଗ୍ଥ। ତେଣୁ ସିଏ ହିଁ ଆସିକିରି ପହଞ୍ଚିଲେ ପୃଥିବୀର ଅବମାନ କାଳରୁ, ପ୍ରେମ ଆଉ ମୃତ୍ୟୁ ଭିତରେ ଲଢ଼େଇ ଲାଗୁଛି, ପ୍ରେମ ସବୁବେଳେ ହାରୁଛି, ମୃତ୍ୟୁ ସବୁବେଳେ ଜିତୁଛି। ସେଇ ହାରିବାର ଯେଉଁ ଫେନୋମେନନ୍ଟା ଚାଲିଥିଲା ପ୍ରୋସେସ୍ଟାକୁ ବଦଳେଇ ଦେବା ପାଇଁ, ପ୍ରେମର ସପକ୍ଷରେ ଠିଆ ହେଲେ ମୃତ୍ୟୁକୁ ହରାଇବା ପାଇଁ, ଯେମିତି ବାଳିକୁ ହରାଇବା ପାଇଁ ସୁଗ୍ରୀବ ପାଖରେ ଠିଆ ହେଇଥିଲେ ରାମଚନ୍ଦ୍ର, ସେଇଭଳିଆ ପ୍ରେମର ସପକ୍ଷରେ ଠିଆ ହେଇଥିଲେ ସିଏ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। କିନ୍ତୁ 10,000 ବର୍ଷ ପୂର୍ବର ବାଳି ସୁଗ୍ରୀବଙ୍କ କାହାଣୀ ଶୁଣିଛୁ, ମା ତ କାହିଁକି ଆସିଥିଲେ ତାହା ଆମେ ପଚାରିଲେ ମଧ୍ୟ କହିପାରିବା ନାହିଁ। ଆନନ୍ଦମୟୀ ଚୈତନ୍ୟ ଆମେ କହୁଛୁ, ପଚାରୁଛୁ କାହିଁକି କହିଲେ ନା କହିପାରିବିନି। ଦ୍ୟାଟ୍ ଇଜ୍ ହ୍ୱାଟ୍ ହାପନିଂ। ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ସମସ୍ତଙ୍କର ପ୍ରୋବ୍ଲେମ୍, କାହିଁକି ଆମେ ପଢ଼ୁ ନା। ଆଚ୍ଛା, ଜି ପରେ କ'ଣ ଆସିବ? ହର୍ସ ଇଜ୍ ଦ ମିଷ୍ଟ୍ରି ଦ ନାଇଟ୍ କନ୍ସିଲ୍ସ। କ'ଣ ପାଇଁ ମା ଆସିଛନ୍ତି ନା ମୁଁ ଜାଣିନାହିଁ, କାହିଁକି ଜାଣିନି। ଯଦି ଜାଣିଥାନ୍ତୁ ପଢ଼ି ଦେଇଥାନ୍ତୁ, କ'ଣ ଜାଣିନଥାନ୍ତୁ? ମୁଁ ସିନା ପଢ଼ିନି, କେହି ତ ଜଣେ ପଢ଼ିଥାନ୍ତା। ନାଇଟ୍ କନ୍ସିଲ୍ସ, ନାଇଟ୍ ମାନେ ହେଉଛି ତମସ୍ରା ଘନ, ତମିସ୍ରା ଲୁଚେଇକରି ଆସିଛି। ସେ କାହିଁକି ଆସିଛନ୍ତି, ତାଙ୍କ ଜନ୍ମ ରହସ୍ୟ କ'ଣ? ତାକୁ ଲୁଚେଇ ଦେଇଛନ୍ତି, କିନ୍ତୁ ସେଇ ରହସ୍ୟ ସେଇ ଲୁଚିଲା ଭିତରେ ଅଛି, ସେ ରହିବ ନାହିଁ। ହର୍ସ ଇଜ୍ ଦ ମିଷ୍ଟ୍ରି, ଯେଉଁଟା ଲୁଚିକି ରହିଛି, ବାହାରକୁ ଆସିବ କିଏ ସିନା? ଜଣେ ତ କେହି ପ୍ରସ୍ତୁତ ହେବ। ଗୋଇଠା ଖାଇକରି ଯେତେବେଳେ ବିଭୀଷଣ ପଳେଇଲା, ମୋତେ ତ କିଏ, ଯଦି ଆପଣ ଯଦି ତୁ ବୋଲିକିରି କହିଲେ ମୁଁ ବ୍ୟାଗ୍ ନ ନେଇକି ଦୌଡ଼ିକିରି ପଳେଇବି। ବିଭୀଷଣକୁ ଗୋଇଠା ମାରିଲେ ସେ ଗୋଇଠା ଖାଇକରି ଯାଇକରି ଲୁଚିକି ରହି ରାମ ରାମ କରୁଥିଲା, ତାକୁ କ'ଣ ଖରାପ ଲାଗୁନଥିଲା? କାରଣ ଆମର ଅହଙ୍କାର ଅଛି, ତାଙ୍କର ଅହଂ ନଥିଲା। ଯେଉଁମାନେ ଭଗବାନଙ୍କ କାମ କରନ୍ତି ତାଙ୍କ ପାଖରେ ଅହଙ୍କାର ନଥାଏ। ଗୋଇଠା ଖାଇଲା ଗଲା, ଯାହାକୁ ନେଇକରି ରାମଚନ୍ଦ୍ର ନାଇ ରାମଙ୍କର ଦୂତ ହେଇକରି ହନୁମାନ ଆସିଲେ, ଜାଣିଲେ ଏଇଠି ଅଛନ୍ତି। ନାଇଟ୍ କନ୍ସିଲ୍ସ, ଲୁଚାଇକି ରଖିଛି, କିନ୍ତୁ ରିଭିଲ୍ କରିବ କିଏ? ସେ ନା ସତ୍ୟଟା ରିଭିଲ୍ କରିବ, ସେଇ ଯେଉଁ ରହସ୍ୟକୁ ଯିଏ ରିଭିଲ୍ କରିବ ସେ ହେଉଛନ୍ତି ମା। ତାର ପରବର୍ତ୍ତୀ ବର୍ଷରେ ଏଚ୍ ପରେ କ'ଣ ଆସିବ? ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ। ମା କିଏ ସେ? ନା ମୀରା ଆଲଫାସା, ସରିଲା କାମ। ମୁଁ ଜାଣିନି କାହିଁକି ଲୋକ ପଢ଼ୁନାହାନ୍ତି, ମୁଁ ବି କହିପାରିବିନି। ଆପଣ କ'ଣ ଭାବୁଛନ୍ତି 5 ବର୍ଷ ପରେ ଲୋକ ପଢ଼ିଛନ୍ତି? ମୁଁ ଜାଣିନି, ପ୍ରତିଦିନ ଯାଉଛି ସ୍ଟେଜ୍କୁ, ଗୋଟେ ଗୋଟେ ଦିନରେ 5 ଜାଗା 6 ଜାଗା 7 ଜାଗା ଏମିତି କ୍ଲାସ୍ କରୁଛି, ଅନଲାଇନ୍ ଅଫ୍ଲାଇନ୍ ହେଇଛି। ଏଇ ରବିବାର ଦିନ 7 ଜାଗା କରିଥିଲି, ରାତି 12 ଶୋଇଥିଲି, ନିଜେ ବେଡ଼୍ ଗଲି। ଆପଣ କ'ଣ ଭାବୁଛନ୍ତି ମୁଁ ପଚାରିନି, ପଢ଼ୁନି, ଜାଣିପାରୁନି? କାହିଁକିନା ଭାଇ ଭାଷଣ ଦେବା ମୁଡ଼୍ରେ ଅଛନ୍ତି, ପାଠ ପଢ଼ିକିରି ବୁଝିବା ପାଇଁ ତା ଭିତରକୁ ଯାଉଛନ୍ତି। କ'ଣ କହିଲେ? ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ। ମାରା କ'ଣ କହିନଥାନ୍ତି? ମୁଁ ହେଉଛି ମୀରା, ମୁଁ କହିନଥାନ୍ତି ଆଇ ଆମ୍ ଏ ଡେପୁଟି ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ। ଆସ୍ପାୟରିଂ ୱାର୍ଲ୍ଡ ମାନେ କ'ଣ ବୁଝୁଛନ୍ତି ତ? ଇଏ ସମଗ୍ର ପୃଥିବୀ ତ କହିଛନ୍ତି ଆଇ ଆମ୍ ହିୟର୍ ଟିଲ୍ ଦ ଲାଷ୍ଟ ମ୍ୟାନ୍ ଇଜ୍ ଟ୍ରାନ୍ସଫର୍ମ। କିନ୍ତୁ ଯେଉଁ ପୃଥିବୀଟା ଆସ୍ପୃହା କରୁଛି, ଆସ୍ପୃହାବନ୍ତ ପୃଥିବୀର ମୁଁ ହେଉଛି ପ୍ରତିନିଧି। ଆସ୍ପୃହା ମାନେ କ'ଣ? ଆସ୍ପୃହା ମାନେ କ'ଣ? ଘୋଡ଼ା ଦେ, ହାତୀ ଦେ, କ'ଣ ଗାଡ଼ି ଦେ, ଘୋଡ଼ା ଦେ, ଏଇ ହେଉଛି ଆସ୍ପୃହା। ଚାରିଟା ଜିନିଷ ପାଇଁ ଯଦି ଆପଣ ଯଦି ମନ ଖୋଜୁଥିବ ସେଇ କୁହନ୍ତି ଆସ୍ପୃହା। ଆମେ ତାକୁ ପଞ୍ଚମଟା ପରେ ଯୋଡ଼ିଛୁ, ଫ୍ରିଡ଼ମ୍, ଲାଇଟ୍, ଇମୋର୍ଟାଲିଟି, ଗଡ୍, ତା ସାଙ୍ଗରେ ଆମେ ବ୍ଲିସ୍କୁ ଯୋଡ଼ିଲେ ପଞ୍ଚମରେ ଯୋଡ଼ିଲେ। ଏଇ 5ଟା ଜିନିଷ ପାଇଁ ଯଦି ଡାକୁଥିଲି, ଏଟା ଯାଉଛି ଆସ୍ପିରେସନ୍ରେ, ନହେଲେ ଅନଗା ଯାଉଛି ଯାଉଛି ଆସ୍ପିରେସନ୍। ଡିଜାୟାର ଥିଲେ କ'ଣ ହେବ? ଘର ତିଆରି ହେଇଯିବ, ସବୁ ତିଆରି ହେଇଯିବ, ଆପଣ ରୋଜଗାର କରୁଛନ୍ତି, ସବୁ କରୁଛନ୍ତି, ଏହାକୁ ନେଇକରି ଯିବେ ନାହିଁ। ଆସ୍ପିରେସନ୍ କରୁଥିଲେ କ'ଣ ହେବ? ସୋଜ ଦ ଇମେଜ୍ ଅଫ୍ ଏ କ୍ରାଉନ୍। ଯେତେବେଳେ ଆସିକରି ପହଞ୍ଚିବେ ଆପଣଙ୍କର କ'ଣ କରିବାକୁ, କ'ଣ କରିବାକୁ ଆସିଛନ୍ତି? ନା ଘର ଗାଡ଼ି ବାଗିଥିଲେ, ବାଗିଥିଲେ ଭଗବାନ ଦେଇଦେଲେ, ଥୁଆ ହେଇଛି, ସେଟା ଦେଖେଇ ଦେଉଛି କ'ଣ ନା ପ୍ରାଚୁର୍ଯ୍ୟ। 2 କୋଟି ଟଙ୍କା ଡିପୋଜିଟ୍ କଲେ ଗୋଟିଏ ଲାଇନ୍ରେ ଲେଖା ହେବ ବ୍ୟାଙ୍କ ଆକାଉଣ୍ଟରେ, 2 ଟଙ୍କା ଡିପୋଜିଟ୍ କଲେ ସିଏ ମଧ୍ୟ ସେଇ ଗୋଟିଏ ଲାଇନ୍ ଦେଖା ହେବ। ତଥାପି ଆମେ ଗର୍ବ କରୁଛୁ, 1 କୋଟି ଟଙ୍କା ଆମେ ବ୍ୟାଙ୍କ ରଖିଛୁ, ତାକୁ ଦେଖିକିରି ଖୁସି। କିନ୍ତୁ ଯଦି ଆସ୍ପୃହା କରିଥିବେ କ'ଣ ଦେଖିବେ ଜାଣିଛନ୍ତି ନା? ଆସ୍ପିରେସନ୍ ସୋଜ୍ ଦ ଇମେଜ୍ ଅଫ୍ ଏ କ୍ରାଉନ୍। ସିଂହାସନ ଆପଣଙ୍କ ପାଇଁ ଉପରେ ସଂଗୃହିତ ହେଇକି ରହୁଛି, ଯେଉଁ ସିଂହାସନ ଆପଣ ଯାଇକରି ସେଇଠି ସମ୍ରାଟ ହେବା କଥା। ଆପଣ ଏଇଠି ଖୁସି ହେଉଛନ୍ତି, ଏଇ ଚେୟାରଟା ହେଉଛି ମୋର ସବୁକିଛି। ତେଣୁ ମା କହୁଛନ୍ତି, ଆଇରେ କହିଲେ ଆଇ ଆମ୍ ଦ ଡେସ୍ପୁଟି ଅଫ୍ ଏ ଅଫ୍ ଦ ଆସ୍ପାୟରିଂ ୱାର୍ଲ୍ଡ। ଆସ୍ପୃହା କରୁଥିବା ପୃଥିବୀର ମୁଁ ହେଉଛି ପ୍ରତିନିଧି। ଆଇ ପରେ କ'ଣ ଆସିବ ରେ ମା? ଜେ, ଜେ ତ, ଜେ ଫର୍ ଜୟ ନା କ'ଣ? ମା କହୁଛନ୍ତି ଜୟର, ଏଇ ଯେଉଁ ଯେମିତି କହିଲେ ଆନନ୍ଦର ବିଭିନ୍ନ ସ୍ତର କହିଲି, ଜୟ ହେଉଛି ସବୁଠାରୁ ତଳେ ଅଛି, ସବୁଠାରୁ ଉପରେ ମଧ୍ୟ ଅଛି। ଲେଟ୍ ଅସ୍ ଗିଭ୍ ଜୟ ଟୁ ଅଲ୍ ଫର୍ ଜୟ ଇଜ୍ ଆୱାର୍ସ। ଆଉ କେହି ଦେଇପାରିବେନି, ଆଉ କେହି ଦେଇପାରିବେନି। ମୁଁ ଆପଣଙ୍କୁ ଆସିଲି, ଗୋଟେ ହସ କଥା କହିଦେଲି, ଆପଣ ବସି ହସୁଛନ୍ତି। ମୁଁ ଯେତେବେଳେ ସିରିୟସ୍ଲି ପାଠ କଥା କହୁଛି, ସାଙ୍ଗେ ସାଙ୍ଗେ ବସି ଢଳଉଛନ୍ତି, ଘୁମାଇଛନ୍ତି, ହାଇ ଲାଗୁଛି। କେଉଁଠୁ ମୁଁ ପାଇଛି? ଯଦି ସେ ଆନନ୍ଦ ପାଇଥାନ୍ତି ବିଶ୍ୱପ୍ରେମରେ, ମୁଁ ଆନନ୍ଦିତ ହେଇଯାଇଥାନ୍ତି। ଢୋଳଟା ଆସିଥାନ୍ତା କେଉଁଠୁ? ଘୁମାଇଥାନ୍ତି କାହିଁକି? ମା କହୁଛନ୍ତି ଲେଟ୍ ଅସ୍ ଗିଭ୍ ଜୟ ଟୁ ଅଲ୍ ଫର୍ ଜୟ ଇଜ୍ ଆୱାର୍ସ। ଚାଲ ସମସ୍ତଙ୍କୁ ଆମେ ଆନନ୍ଦ ଦେବା, କାହିଁକି ନା ଆନନ୍ଦ ମୋର, ମୁଁ ତ ମୂଳରୁ ଆନନ୍ଦ ନାହିଁ, ମୁଁ ଆପଣଙ୍କୁ ଦେବି କେମିତି? ବୁଝିଲେ ତ? ତେଣୁ ଜୟରେ 2ଟା ପର୍ଯ୍ୟାୟରେ ଲେଖିଛନ୍ତି। ପ୍ରଥମ କଥା ଲେଖିଛନ୍ତି କ'ଣ? ଜୟ ୱିଥ୍ ଇଟ୍ସ ସିଲଭର ବ୍ରାଇବ୍। ଆନନ୍ଦ କ'ଣ କରେ ନା ଲାଞ୍ଚ ଦିଏ। କାହିଁକି ଆନନ୍ଦ ଦିଏ? ଏଇଠି ଯଦି ଆପଣଙ୍କୁ ଗପ କହିବି, ଖୁସି ଲାଗିବ ନା? ପିଲାମାନେ ଖୁସି ହେଇଯିବେନି, ଲାଞ୍ଚ ଦେଉଛି ସେମାନଙ୍କୁ।
ତାଙ୍କ ଖୁସି ପାଇଁ କିଣିବା ପାଇଁ ବା ମୁଁ ତୁମକୁ ଖୁସି ଇଏ କରିବା ପାଇଁ ଲାଞ୍ଚ ଦେଉଛି ୱିଥ୍ ଇର୍ ସିଲଭର୍ ବ୍ରାଇବ୍। ଆଉ ଜୟ ହେଉଛି କ'ଣ ଯେଉଁଟା ମାଆଙ୍କ ପାଖରୁ ଆସିଛି। ମାଆକୁ ଯଦି ଜୟଟା ହେଉଛି ଆମର, ଲେଟ୍ ଅସ୍ ଗିଭ୍ ଜୟ ଟୁ ଅଲ୍ ଫର ଜୟ ଇଜ୍ ଆୱାର୍ସ। ଯେପରି କ'ଣ ଆସିବ କେ କାଇଣ୍ଡ ସ୍ମାଇଲିଂ ହେଲ୍ପଫୁଲ ପୃଥିବୀରେ କେହି ନୁହନ୍ତି। କିଛି କିଛି ପରିମାଣରେ ଆପଣ ଦୟା କରିବେନି, ଯଦି ମନେ କରନ୍ତୁ ଆସି ପହଞ୍ଚି ଆପଣଙ୍କ ଘରେ ଜାଗା ନାହିଁ କ'ଣ କରିବି, ଗୋଟେ ଦିନ ତଳେ ଶୋଇପଡ଼ିବି, ବୁଝିପାରୁଛନ୍ତି। ସ୍ମାଇଲିଂ ଶତ୍ରୁତା ଥାଉ ନା କାହିଁକି, ମୁଁ ଯଦି ହସିଦେବି ଆପଣ କ'ଣ ହସିବେନି। କ୍ଲୋଜ୍ ପାଖାପାଖି ଆସିଛନ୍ତି, ଆଉ ତ ପୁଣି ଯାଇକି ଦେଖା ହଉ ବର୍ଷେ, ନହେଲେ ମାର୍ଚ୍ଚ 10 ତାରିଖ ଦେଖା ହେବା, ମଝିରେ ଅନ୍ତତଃ ମାସଟାଏ ଗ୍ୟାପ୍ ଅଛି, ତେଣୁ କ'ଣ କରିବା, ଟିକେ ସାହାଯ୍ୟ କରିଦେବା ଆଉ। କିନ୍ତୁ ଇଏ ଯେଉଁ ମାଆ ହେଉଛନ୍ତି କ'ଣ, କାଇଣ୍ଡ ସ୍ମାଇଲିଂ ହେଲ୍ପଫୁଲ, ଚିର ଭାବରେ ଯିଏ ସବୁଦିନ ପାଇଁ ଦିଅନ୍ତି ସେଇ ହେଉଛନ୍ତି ଆପଣଙ୍କର କ'ଣ ହେଉଛନ୍ତି, ଦିବ୍ୟ ଜନନୀ। କେ ପରେ କ'ଣ ଆସିବ, ଏଲ୍, ଏଲ୍ ଫର୍ ଲଭ୍ ନା କ'ଣ। ମାଆ କହୁଛନ୍ତି ଲଭ୍ ଇନ୍ ହର୍ ୱାଜ୍ ୱାଇଡର୍ ଦେନ୍ ଦ ୟୁନିଭର୍ସ, ବିଶ୍ୱଠାରୁ ଆପଣ କହିବେ ନା, ଜାଗା ତ ଏତିକି ଆଣିଛୁ ମୁଁ ଯିବି କେମିତି, ନା ତୁ ବୁଝିଛୁ କେଉଁଠି କେତେ ଆସିବୁ, ଆ ମୁଁ ଖେଳି ଦେଉଛି ମୁହଁକୁ, ମୋର ବାହୁଫାଳ ଛାୟା ଭିତରେ କ'ଣ ହବ, ଏତେ ବିଶାଳ ମୋର ଦିବ୍ୟ ପ୍ରେମ, ସମଗ୍ର ବିଶ୍ୱ ଯଦି ପଶିଯିବେ ତା ମଧ୍ୟରେ ମଧ୍ୟ ସେ ବିଶ୍ୱଟା ଏଡ଼ିକି ଟିକେ ହେଇଯିବ, ମୋର ହାତ ଏମିତି କ'ଣ ହବ ଲମ୍ବିକିରି ରହିଥିବ। ଲଭ୍ ଇନ୍ ହର୍ ୱାଜ୍ ୱାଇଡର୍ ଦେନ୍ ଦ ୟୁନିଭର୍ସ, ଦ ହୋଲ୍ ୱାର୍ଲ୍ଡ କୁଡ୍ ଟେକ୍ ରିଫ୍ୟୁଜ୍ ଇନ୍ ହର୍ ସିଙ୍ଗଲ୍ ହାର୍ଟ, ଏତେ ବିଶାଳ ହୃଦୟ ତାର ଭିତରେ ସମ ସଚରାଚର ବିଶ୍ୱ କ'ଣ କରିବ, ତା ଭିତରେ ବିଲୀନ ହୋଇଯିବ, ଜଣା ବି ପଡ଼ିବ ନାହିଁ। ତାପରେ କହୁଛନ୍ତି ଏମ୍ କ'ଣ, ମଦର ନା କ'ଣ, ଏଲ୍ ପରେ କ'ଣ ଆସିବ, ଏମ୍ ଫର୍ କ'ଣ ହେଉଛି ନା ମଦର। ସିଏ ଯେଉଁ ମାଆଙ୍କୁ ଦେଖୁଛନ୍ତି, ଇଏ କାହା ମା, ନା ଆମେ ସବୁ ଯିଏ ବସିଛନ୍ତି ସିଏ ତାଙ୍କରି ମା, କହିଲେ ନାଇଁ ରେ ବାବା ସିଏ ତମର ନୁହେଁ। ମା କହୁଛନ୍ତି କ'ଣ କହିଲେ, ମହାନତମ ଦେବତା ବି ମୋ ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ମୋ ଆଗରେ ସେମାନେ ହେଉଛନ୍ତି କ'ଣ ନା ଶିଶୁ ପରି। ମା ଆଉ କ'ଣ କହୁଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କ ଉପରେ କ'ଣ ଲେଖୁଛନ୍ତି, ଦ ମଦର ଅଫ୍ ଅଲ୍ ଗଡ୍ ହେଡ୍ସ ଆଣ୍ଡ ଅଲ୍ ଷ୍ଟ୍ରେଙ୍ଗସ୍, ପୃଥିବୀରେ ଯେତେ ଦେବତା ଯେତେ ଶକ୍ତିକୁ ଦେଖିଛ ସମସ୍ତଙ୍କର ଜନନୀ ହେଉଛନ୍ତି କିଏ, ସେ ହେଉଛନ୍ତି ମା। ଆଗରୁ କହୁନଥିଲି କ୍ରିଏଟ୍ରିକ୍ସ ମେଡ଼ିଆଟ୍ରିକ୍ସ କୋଲାବୋରେଟ୍ରିକ୍ସ କହୁନଥିଲି, ମେଡ଼ିଆଟ୍ରିକ୍ସ ତାକୁ ଲେଖିଛ, ମେଡ଼ିଆଟ୍ରିକ୍ସ ହୁ ବାଇଣ୍ଡସ୍ କ୍ରିଏସନ୍ ଟୁ ଦ ଅର୍ଥ ଟୁ ଦ ସୁପ୍ରିମ, ମଝିରେ ରହିଛନ୍ତି ମେଡ଼ିଏଟ୍ କରୁଛନ୍ତି, ମେଡ଼ିଆଟ୍ରିକ୍ସ ହୁ ମେଡ଼ିଏଟ୍ ହିଜ୍ ମେଡ଼ିଆଟ୍ରିକ୍ସ, କାହାକୁ ଇଏ ପୃଥିବୀକୁ ଭଗବାନଙ୍କ ସହିତ ମିଶାଇ ଦେଇଛନ୍ତି, ସଂଯୁକ୍ତ କରିଛନ୍ତି ଯିଏ, ସେଇ ହେଉଛନ୍ତି ଆପଣଙ୍କର ଏମ୍, ସିଏ ହେଉଛନ୍ତି ମଦର ହେଲା। ତାପରେ ଏମ୍ ପରେ କ'ଣ ଆସିବ ରେ, ଏନ୍, ଏନ୍ ହେଉଛି କ'ଣ, ନଟ୍ ଆଜ୍ ଏ ସପ୍ଲିଆଣ୍ଟ ଟୁ ଦି ଗେଟ୍ସ ଆଇ କେମ୍, ମୁଁ କିଛି ତୋତେ ମାଗିବା ପାଇଁ ଆସିନି ରେ, ଦେବା ପାଇଁ ଆସିଛି, ଭିକ ଥାଳି ଦେଇକରି ଆସିନାହିଁ ରେ, ମୋ ପାଖକୁ ଦୁନିଆ ଆସନ୍ତି ଭିକ ନେବା ପାଇଁ, ନଟ୍ ଆଜ୍ ଏ ସପ୍ଲିଆଣ୍ଟ ଟୁ ଦି ଗେଟ୍ସ ଆଇ କେମ୍, ତୋ ଗେଟ୍ରେ ଆସିକରି ଯେମିତି ଭିକାରୀମାନେ କବାଟ ଠକ୍ ଠକ୍ କରୁଛନ୍ତି, ବେଲ୍ ମାଗୁଛନ୍ତି, ଆଜ୍ଞା ମୋତେ କ'ଣ ଦେ, ବାବା ଏକ ରୋଟି ଦୋ ଆମ ଏକ ରୋଟି ଦୋ, ମାଗିବାକୁ ଆସିନି ରେ, ନଟ୍ ଆଜ୍ ଏ ସପ୍ଲିଆଣ୍ଟ ଟୁ ଦି ଗେଟ୍ସ ଆଇ ଗେଟ୍ ଟୁ ଦି ଗେଟ୍ସ ଆଇ କେମ୍, ତୁ ମୋତେ ଭାବେ ନା, ମୁଁ ମାଗିବାକୁ ଆସିଛି, ଦେବା ପାଇଁ ଆସିଛି ମୁଁ ବିଶ୍ୱ ଜନନୀ, ବୁଝିପାରିଲେ। ଏନ୍ ପରେ କ'ଣ ଆସିବ, ଓ ଓ ନା କ'ଣ ହେଲା, ଓରେ କ'ଣ ହେଉଛି ନା, ମାଆ କେବେ ଜନ୍ମ ହେଇଥିଲେ କେବେ ଗଲେ, ବଡ଼ ଖୁସିରେ ଏଇଟା ଘୋଷି ଦେଇଥିବେ, ନିଶ୍ଚିତ ଭାବରେ ଘୋଷିଥିବେ, କେବେ ଘୋଷିଥିଲେ ଆସିଥିଲେ, କେବେ ମାଆ ଜନ୍ମ ହେଇଥିଲେ ରେ, ଫେବୃଆରୀ 21 1878, କେବେ ଡିପାର୍ଚର ହେଲା, ଏଇୟା ନା କ'ଣ, 1973 November 17, ପାଠ ସରିଗଲା ସେଠି, ଏଇଥିପାଇଁ ତ ଆମେ କାହିଁକି ହେଇପାରୁନୁ, ପ୍ରୋବ୍ଲେମ୍ଟା ତ ଆମର ଏଇଆ ହେଉଛି, ଯଦି ପଢ଼ିଥାନ୍ତୁ ଆମେ କ'ଣ ଯେ ଏଇଭଳି ଆନ୍ସର ଦେଇଥାନ୍ତୁ, ଚିନ୍ତା କରି ଦେଖନ୍ତୁ, ମୁଁ କିଛି ଆପଣଙ୍କୁ କହୁନି, ନହେଲେ ତ ହେବ ନାହିଁ, କେବଳ ମୁଁ ଆସିଛି ଆପଣଙ୍କୁ ବାଟ ଦେଖାଇବା ପାଇଁ, ଆପଣ ଇଚ୍ଛାରେ ଯାଆନ୍ତୁ ନ ଯାଆନ୍ତୁ, କେହି ଦେଉ ବା ନ ଦେଉ ତାର କରତାଳି କିଛି ହୁଳ କିଛି କ'ଣ ଫୁଲମାଳ କିଛି କ'ଣ ହୁଳହୁଳି, ଏଇ ଜୀବନଟା ଏକ ନାଟକ ମୁଁ ଯେ କଳଙ୍କିତ ତାର ନାଟକ, ମୁଁ ଯାଉଛି ମୋ କହିବା କଥା କହିବି, ଆପଣ ଶୁଣନ୍ତୁ ନ ଶୁଣନ୍ତୁ ଇଟ୍ ଇଜ୍ ନଟ୍ ମାଇ ହେଡ଼ାକ୍, କିନ୍ତୁ ରାସ୍ତା ହିଁ ନାହିଁ, 5 ଟଙ୍କା ନେଇକରି ଗଲେ ଅତି ବେଶୀରେ ବରାଟା ହିଁ ମିଳିବ ବଡ଼ ବିଲ୍ ସେ ଦୋକାନରେ, କେବେ ମେ ଫେୟାରରେ ଯାଇକରି ଖାଇବା କଥା ଚିନ୍ତା କରିପାର, ତେଣୁ ଚିନ୍ତା କରିବେ ମେ ଫେୟାରରେ ଖାଇବାକୁ ଇଚ୍ଛା ଅଛି, ପାଖରେ ପଇସା ଅଛି 5 ଟଙ୍କା, ତେଣୁ ଯେଉଁଟା ଭାବୁଥିବେ ଆଉ କ'ଣ, କିଛି ଭାବିବାରେ କିଛି ଦରକାର ନାହିଁ, ସେଇଠୁ ଜାଣିଦେବେ ଯେ ୱେୟାର୍ ରିଅଲି ଏ ଷ୍ଟାଣ୍ଡ, ତେଣୁ ନିଜକୁ ପ୍ରସ୍ତୁତ କରିବେ ଯଦି ଖାଇବାକୁ ଚାହୁଁଛନ୍ତି, ନଯିବାର ନାହିଁ, ସମସ୍ତେ ବୁଲୁଛନ୍ତି ଆପଣ ବି ବୁଲୁଛନ୍ତି, କ'ଣ କହିଲେ ଏଇଆକୁ ଜାଣିଦେଲେ ସରିଗଲା। ମାଆ କ'ଣ କହୁଛନ୍ତି ଜାଣିଛନ୍ତି ନା, ମାଆଙ୍କୁ କୁହାଯାଉଛି ଓ ସତ୍ୟବାନ ଓ ଲିମିନ ସାବିତ୍ରୀ,
I send you beneath world, beneath the stars. तारकापुंजर सृष्टि होइ नथला अणुपरमाणु सृष्टि होइ नथला जतबेले ता पूर्वर मध्ये मुई तुमको ए विश्वभक्षक ए प्रकृति को पठौछि केमिति तांको 95 वर्ष रे आपण सीमित करि देले लज्जा लागुछि हमको कारण हमर ज्ञान ए पर्यंत सितिक बाट जाइछि इन द बिगनिंग व्हेन एवर एंड व्हेयर एवर देयर वाज पॉसिबिलिटी ऑफ मैनिफेस्टिंग ए रे ऑफ कॉन्शियसनेस आई वाज देयर केबे एक कथा भाषण देला बेलको बढ़िया जिनस लागुछि केबे कल्पना कर इन द बिगनिंग Whenever and wherever there was a possibility of manifesting a ray of consciousness, I was there. समय तो ही जाऊँ जब कौन करी? तेरे को कौन कहूँ चंदी? से थिले। तने जब ती तम्मे जब ती सही थी थिला, तेरे प्रभु कौन डी थिले? He was here before the elements could emerge. अनु परमाणु जब तेरे सुस्ती रहता सही डी थिले। Before life could breathe, because thought was born. मनो तियारी ही न थिला, प्राण तियारी ही न थिला। से तब ले मध्य प्रभु थिले। तो मैं कौन कहला? उन्हें 50 में सिया, 800 बास्तरी में सिया। ଜାଣିନି କେମିତି କ'ଣ ଆପଣମାନେ ବୁଝୁଛନ୍ତି ମୁଁ ଆପଣଙ୍କୁ କିଛି କହୁନି ମୁଁ ନିଜକୁ ମଧ୍ୟ କହୁଛି ଅନ୍ତତଃ ଏବେ ବି ସମୟ ଅଛି ବୁଝନ୍ତୁ ସମୟ ଯେତିକି ବାଟ ତ ଗଲାଣି ଗଲାଣି ଆଜିଠାରୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ସେ ଗପ ଶୁଣିକି ମିଳିବ 20-30 ହଜାର ଗପ ମୁଁ ରଖିଛି ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ ମୁଁ କ'ଣ ଆପଣଙ୍କୁ ଭାବି ବଡ଼ବିଲ୍ ଭଳି ଜାଗା ମୋର ଗୋଟେ ଧାରଣା ହେଇଥାନ୍ତା ବଡ଼ବିଲ୍ ଭଳି ଜାଗାରେ କ'ଣ ବୁଝିବେ ମୁଁ ଆଜି ଆଲୋଚନା କରିବାକୁ ଆସିଛି ଦିସ୍ ଅର୍ଥ ଲାଇଫ୍ ବିକମ୍ ଦ ଲାଇଫ୍ ଡିଭାଇନ୍ ତାକୁ ଆଲୋଚନା କରିବାକୁ ଆସିଛି ଭାବନ୍ତୁ ଥରେ ଭାବି ଦେଖନ୍ତୁ ଜୀବନରେ ଗୋଟିଏ ବୁନ୍ଦା ତ ପ୍ରୟୋଗ କରିବା P ରେ କ'ଣ ପି ହେଉଛି ଓ ପରେ ଏନ୍ ଓ ପରେ ପି ସେଠୁ କହୁଛନ୍ତି କ'ଣ ଯାହାକୁ କହୁଛନ୍ତି ପି ହେଉଛନ୍ତି ପାୱାର ଅଫ୍ ଗଡ୍ ଇନ୍ ଆନ୍ ଇଗ୍ନୋରାଣ୍ଟ ୱାର୍ଲ୍ଡ ଦାଉ ଆର୍ ଦ ପାୱାର ଅଫ୍ ଦ ୱାର୍ଲ୍ଡ ପାୱାର ଅଫ୍ ଦ ଗଡ୍ ଇନ୍ ଆନ୍ ଇଗ୍ନୋରାଣ୍ଟ ୱାର୍ଲ୍ଡ ଦୁଇଟାର କଣ୍ଟ୍ରାରି ଅଛି ଗୋଟାଏ ପଟରେ ହେଉଛନ୍ତି ପାୱାର ଅଫ୍ ଗଡ୍ କିଏ ସେ ମା ପୃଥିବୀ କେଉଁଠିକି ଆସିଛନ୍ତି ୱାର୍ଲ୍ଡଟା ହେଉଛି ଇଗ୍ନୋରାଣ୍ଟ ଇଗ୍ନୋରାଣ୍ଟ ୱାର୍ଲ୍ଡ ଭିତରକୁ ଗଡ୍ଙ୍କ ପାୱାର ଆସିକରି ପହଞ୍ଚିଛନ୍ତି କେତେ ଜଣ ତାଙ୍କୁ ଚିହ୍ନିଛନ୍ତି ଦ ୱାର୍ଲ୍ଡ ଅନ୍ନୋଇଂ ଡାକି ଦେଉଛି ଏ ୱାର୍ଲ୍ଡ ସେ ଡିଜାୟର କମ୍ପେଲ୍ଡ ଅନ୍ ମୋର୍ଟାଲ ବାର୍ଥ ମା ତୁ ମା ହେଇକି ନହେଲେ ଆମେ ପାରିବୁ ନା ମରିଯାଉଛୁ ଜନ୍ମ ହେଉଛୁ ମରୁଛୁ ମରୁଛୁ ତୁ ଆ ମା ଆସିକରି ପହଞ୍ଚୁଛନ୍ତି ଆସିଲା ବେଳକୁ ଆପଣ କବାଟ ବନ୍ଦ କରିଦେଇ ଘରେ ଶୋଇଛନ୍ତି ଦ ୱାର୍ଲ୍ଡ ଅନ୍ନୋଇଂ ଫର୍ ଦ ୱାର୍ଲ୍ଡ ସି ଷ୍ଟୁଡ୍ ଲଜ୍ଜା ଲାଗୁଛି ମୁଣ୍ଡ ପିଟି ଦେବା କଥା ମୁଁ ବି କେଉଁଠି ତା ଭିତରୁ ବାହାର ମୁଁ ବି ସେଇ ଭିତରେ ଚାଲିଛି ନା ଡାକିଦେଲୁ ମା ଆ ସେ ପୃଥିବୀ ଆମକୁ ରକ୍ଷା କରିଦେ ଆଗା ମା ଆସିକରି କବାଟ ଠକ୍ ଠକ୍ କଲାବେଳକୁ କବାଟ ବନ୍ଦ ଆପଣ ଘର ଭିତରେ ପଶିଛନ୍ତି ସିମ୍ପଲି ନନ୍ସେନ୍ସ ମୁଁ ଜାଣିନି କାନ୍ଦିବାକୁ ଇଚ୍ଛା ହୁଏ ଗୋଟେ ଗୋଟେ ଦିନ ଆମେ ପଢ଼ୁ ଆଖିରୁ ଲୁହ ଖସି ପଡ଼ିବେ ଯେଉଁ ଜିନିଷକୁ ଆପଣମାନେ ପଢ଼ିବାକୁ ଇଚ୍ଛା କରୁନାହାନ୍ତି ତାପରେ କହୁଛନ୍ତି କ'ଣ ହବ ପି ପରେ କ'ଣ ଆସିବ କ୍ୟୁଭ କ୍ୟୁ କ୍ୟୁ ଆଇ କ୍ୱିଭର ନୋ ମୋର୍ ବିଫୋର୍ ଦ ଅଲମାଇଟି ହ୍ୟାଣ୍ଡସ୍ ଅଫ୍ ଡେଥ୍ ମା କହୁଛନ୍ତି ମୁଁ ଡରିବାକୁ ଆସିନି ରେ ଥରିବାକୁ ଆସିନି ଯାଉଥିବା ବାଟରେ ହଠାତ୍ ଗୋଟେ ବାଘ ଠିଆ ହେଇଯିବ କ'ଣ କରିବେ ଧରି ଉଠିବେ କମ୍ପି ଉଠିବେ ଥରି ଉଠିବେ ନା ମା କହୁଛନ୍ତି ମୁଁ ଡରିବାକୁ ଆସିନି ବିଫୋର୍ ଦ ଅଲମାଇଟି ହ୍ୟାଣ୍ଡସ୍ ଅଫ୍ ଡେଥ୍ ଡରିବାକୁ ଆସିନି ସେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ ମରିବାକୁ ଫୁଟି ନାହିଁ ଉଚ୍ଚତରୁ ଡାଳରେ ଏହି ହେଉଛି ମୋ ଜୀବନର ସମ୍ଭାବନା ମୁଁ ନେଇକରି ଆସିଛି କି ଉପରେ କ'ଣ ଆସିବ ରେ ଆର୍ ଟୁ ରେଜ୍ ଦ ୱାର୍ଲ୍ଡ ଟୁ ଗଡ୍ ଇନ୍ ଡେଥଲେସ୍ ଲାଇଟ୍ ଟୁ ବ୍ରିଙ୍ଗ ଗଡ୍ ଡାଉନ୍ ଟୁ ଦ ୱାର୍ଲ୍ଡ ଅନ୍ ଆର୍ଥ ୱି କେମ୍ ଟୁ ଚେଞ୍ଜ ଦ ଅର୍ଥଲି ଲାଇଫ୍ ଲାଇଫ୍ ଟୁ ଡି ଲାଇଫ୍ ଡିଭାଇନ୍ ରାତିରେ ଆଲୋଚନା କରିବା ଏଇଟା ଅଛି ଏଇଆକୁ ଆମେ ରାତି ଠୁ ଚେ ରେଜ୍ ଦ ୱାର୍ଲ୍ଡ ଟୁ ଗଡ୍ ରେଜ୍ର ଅପୋଜିଟ୍ଟା ହେଉଛି କ'ଣ ପଡ଼ିଯାଇଛି ଉଠିପାରୁ ନାହିଁ କିଏ ସେ ମୁଁ ନୁହଁ ସମଗ୍ର ପୃଥିବୀ ପଡ଼ି ଯାଇଛି ନିଶାର୍ଦ୍ଧ ଅନ୍ଧକାର ନିଶ୍ଚେତନା ଭିତରେ ସେଇଟାକୁ ମୁଁ ଟେକିବାକୁ ଆସିଛି ରାତିରେ ଦେଖିବା ଦେଖ ଆର୍ ପରେ କ'ଣ ହବ ରେ ଏସ୍ ଏସ୍ ନା କ'ଣ ଏସ୍ ସି ଇଜ୍ ଦ ଗୋଲ୍ଡେନ୍ ବ୍ରିଜ୍ ଦ ୱଣ୍ଡରଫୁଲ୍ ଫାୟାର୍ ଦ ଲ୍ୟୁମିନସ୍ ହାର୍ଟ ଅଫ୍ ଦ ଅନ୍ନୋନ୍ ଏଜ୍ ସି କାହିଁକି ଗୋଲ୍ଡ ବ୍ରିଜ୍ କହିଲେ କ'ଣ ନା କହିପାରିବିନି କାହିଁକି ପଢ଼ୁଛୁ କାହିଁକି ପଢ଼ୁଛୁ ଚିନ୍ତା କରୁନୁ ଗୋଟିଏ ଛୁଞ୍ଚିକି ଲଗେଇଲେ କ'ଣ କେବେ ଗୋଟେ ଜାହାଜ ତିଆରି ହେବ ଜାହାଜଟା କେମିତି ତିଆରି କରିବୁ ସେଇଟାକୁ ଚିନ୍ତା କର ପ୍ରଥମେ ଛୁଞ୍ଚିର ଆବଶ୍ୟକତା ଅଛି କିନ୍ତୁ ଚେତନାର ଶୀର୍ଷ ସ୍ଥାନରେ ପହଞ୍ଚି ସାରିଲା ପରେ ସେଇ ଛୁଞ୍ଚିକୁ ଯୋଡ଼ିକି ଯଦି କହିବୁ ମୁଁ ଯାଉଛି ଉଡ଼ାଜାହାଜ ତିଆରି କରିବି କେତେ ଯୁଗ ଲାଗିବ ମା ଉଡ଼ାଜାହାଜ ଛୁଞ୍ଚିରେ ଯୋଡ଼ା ହେଇକି ତିଆରି ହେଇଥିବା ଉଡ଼ାଜାହାଜରୁ କ'ଣ ହବ କେବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବନି ଉଡ଼ାଜାହାଜ କେମିତି ତିଆରି କରିବେ ଏବେଠାରୁ ଭାବନ୍ତୁ ଏସ୍ ପରେ କ'ଣ ଆସିବ ରେ ଟି ଟ୍ରାନ୍ସେଣ୍ଡେଣ୍ଟ ଇଜ୍ ୱାନ୍ ଆସ୍ପେକ୍ଟ ଅଫ୍ ଦ ମଦର୍ କେବେ ମାଗିଛନ୍ତି କ'ଣ ମାଗିଛନ୍ତି ନା ରୋଗ ଭଲ କରିବା ପାଇଁ ଡାକ୍ତରଙ୍କ ଠାରୁ ପରମିସନ୍ ନେଲି ଟାଇମ୍ ସରିଗଲାଣି ମାଲୋ ନା କ'ଣ ଡାକ୍ତର କେମିତି ଥାଆନ୍ତୁ ମୋର କେମିତି କ'ଣ ଆପଏଣ୍ଟମେଣ୍ଟଟା କ୍ୟାନସଲ୍ ନ ହଉ ଆରେ ବୁଦ୍ଧୁ ମାଆଙ୍କୁ କହିଲୁନି ମୋତେ ଆଉ ଡାକ୍ତରଙ୍କ ପାଖକୁ କେବେ ଯିବାକୁ ନ ପଡ଼ୁ ଡାକ୍ତର ଉପରେ ଭରସା ଅଛି କ୍ଲିନିକ୍ରେ ସେ ଲେଖା ହେଇଛି କ'ଣ ଲେଖିଛନ୍ତି ଆଇ କ୍ୟୁର୍ ହି ଟ୍ରିଟ୍ସ ଆଇ ଟ୍ରିଟ୍ ହି କ୍ୟୁର୍ସ ଆଉ କ'ଣ ଲେଖୁଛନ୍ତି ପ୍ରେସ୍କ୍ରିପ୍ସନ୍ରେ ଲେଖା ହେଇଥିବ ଆର୍ଏକ୍ସ ଆର୍ଏକ୍ସ ମାନେ ଡିଭୋଟେଡ୍ ଟୁ ଗଡ୍ ସବୁ ତ ସିଏ କରୁଛନ୍ତି ଡାକ୍ତର ତାର ଚେଲା ରିପ୍ରେଜେଣ୍ଟେଟିଭ୍
मुझे डाक्तर पाक माँ को कहनी माँ मोर आ रोग केमी न हो एक कही कौन कहले ट्रांसेंडेंट इज वन आस्पेक्ट ऑफ द मदर विश्वातीत जो सत्ता बोल कहते माँ को गोटे रूप आस्पेक्ट गोटे महारूप केबे भाभी ना ना अच्छा भगवान को मागिया को गले जमी कौन करवा पांच टाँचा मागिया को जीव कि भगवान को जहाँ मागिया को दरकार से भगवान को जाकर मागरे केमी सुपरमैन होमी परफेक्शन आसो केमी ट्रांसफर्मेशन हम केमी देवता भी ताक मागे छाड़कर मत मगुच कौन ना डाक्तर आपइंटमेंटा केमी कैनसल नई थो के जन्म जीव या चेतना बदलवाई आगर गोटे मात्र संज्ञा हूँ चेतनार आमूलचूल पर दीपाद जा रही भाया नुहे तापर कौन रहा टी पर कौन आसब टी पर कौन आसब यू माँ कहते यू आर माइ फोर्स आट वर्क एंड टू अपलिफ्ट आर्ट्स रेट्स आर्ट्स फेट एंड रेस कौन कहले यू आर माइ फोर्स आट वर्क मु ये दायित्व अथेन्टिसीटी जो जो अथराइज मुझ आनी केवल तुमको करू आर माइ फोर्स आट वर्क जी कि कम लग क्रियाधारा करुच पृथ्वी को रूपातरित करुच कौन करने तू अपलिफ्ट आर्ट्स फेट केवल जड़े दिजन नुहे मुझुच्छे मत मिलूँ आप मगुच आपच नुहे समग्र आर्थ मैंने आर्थ उपर अनेक पृथ्वी अच्छा समस्त नियति को बदल जी कम कर दिव्य जननी माँ सी हूँ कौन ना यू यू पर कौन आसब भि भि हूँ कौन माँ निजे जहाँ कौन ए विक्टर स्पिरीट कॉन्शियस ऑफ माय इमोर्टालिटी आई वर्क मु जानिछि मु अमर मते मरिबा कथा भय देखा ना विक्टर स्पिरिट नित्य विजयी केबे हारे ना कॉन्शियस ऑफ माय इमोर्टालिटी मु जानिछि मु अमर मु सबबेले चाले सोई रहे ना एही होउछि मु मा बुझि पड़ल तो अच्छा भी परे कौन आसीबो भी परे कौन आसीबो डब्ल्यू डब्ल्यू ना कौन ना कौन आसीबो डब्ल्यू आसीबो डब्ल्यू कौन कहते माँ कहते तुम्हें कौन मत दबापी आसीच शहे पुत्र शहे कन्या ये दबापी आसीच राज सिंहासन दब मो बापार जो आखिरे आखिटा जो पावरटा चली जा फेरेदब आखि फेरेदब सिंहासन देदेब ये दबापी मत आसुच ना माँ कहते कौन कहते वर्ल्ड स्पिरीट आई वाज द इक्वाल स्पिरीट बर्न जो मुझ जन्म हो नी तू जहा मुझे तू जन्म होकरी मटीर गोटे मंजिरु तैयारी जो एडे बड़ गच्छ होकर तू भाच मुझ बहुत बड़ मु जन्म होगा बेलू तु यहीलु तेणु चिंता कर मु किए से वर्ल्ड स्पिरीट आई वाज द इक्वाल स्पिरीट बर्न एवं मु कौन चिंता करूँ कहते कहते इफ आईज अफ द डेथ कैन लुक स्ट्रेट आट ट्रुथ भूल कहली इफ आईज अफ द डार्कनेस कैन स्ट्रेट लुक स्ट्रेट आट ट्रुथ अंधकार असत्यर आखि जदि सत्य को देखिपे एवं से जानीपे नोईंग ह्वाट आई आम जदि मत जापर मु किए से ताहले मते दे ह्वाट यू क्या नर मस्ट मु तो भिक्षा थाड़ी धरी मागिबा को आसी नाही ए विक्टर फिर स्पिरिट कॉन्शियस ऑफ माय इमोर्टालिटी आई व्हाट मु हूँ एक विजयी आत्मा कॉन्शियस ऑफ माय इमोर्टालिटी मु जानी मोर मृत्यु मो पा आसी पार ना मु चली मोर धर्म हूँ चलवा चरेपति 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 मोर चलवाटा ही धर्म ये हूँ कौन ना हूँ डब्ल्यू डब्ल्यू पर कौन आस कईटा रो एक्स पर आईटा रही भारी खुशी सरीज ना कौन गोटे खुशी आ कौन अच्छा डब्ल्यू पर कौन आसला एक्स एक्जिक्यूट्रिक्स कोलाबोरेट्रिक्स मेडियाट्रिक्स तार अपोजिट गुड़ा कौन है भावत सब बड़े स्टीयर सब जिन इनकम्प्लीट आपणकर आमर प्रोब्लेम कौन हो कि हार्ड म्यूजिक आर स्वीट दो अनहार्ड आर स्वीटर अनेक म्यूजिक तो बाजुची ओ मेरे वतन की लोग जरा कौन याद करो कुरबानी तुम्हें मेरी मंजिल तुम्हें मेरी पूजा जहाँ को कहले से गीत बोल ये गीत बोल ना कितु अनेक म्यूजिक अच्छी जोटा कि एपर्तंत आसने अनहार्ड आर स्वीटर से शुणा को चेस्टा कर ये तो सावित्री लाइफ डिमेर पर्यटन सीएर जो लिखी ताको इनकम्प्लीट कहीं छाड़ी जाए आप तो क्लास पढ़ाऊँच होमवर्क कहीं दूसरी भावुना सी तो आप जानते ये जीव क्या पिला पचारिक लिख ट्यूशन मास्टर को पचार ना बापा माँ को पचारिक लिखिकी आन आप तो जानते कल लिखला बेलू हम ये पाठ कही कल जो पूरा लिखे से कौन आनला भाभी देखो कि दौन ना ना होमवर्क दौन ना ना दौन ना ना सेमती माँ भी जानते प्रभु भी जानते आमको कम दौन होमवर्क देखते होमवर्क कौन देते पढ़ाई या सावित्री एत बाट पर्यटन जाइए लाइफ डिपेन एत बाट पर्यटन जाइए जो एत बाट जा
ଆପଣ ସେତେ ଆମେ ବି ସେତେ ବାଟ ପର୍ଯ୍ୟନ୍ତ ଯାଉନୁ। ଆରେ ତାପରଟା କ'ଣ ଖୋଜ, ଖୋଜିବ ଏଇଆକୁ ପଢ଼ିସାରି ତାପରେ ଖୋଜିବ ନା ସେଇଆକୁ ଜୀବନ ସାରା, ଏ ଫର୍ ଆପଲ୍, ବି ଫର୍ ବ୍ୟାଗ୍, ସି ଫର୍ କ୍ୟାଟ୍, କ'ଣ କରିବ? ଖୋଜିବ, ପଢ଼ିବ, ମୁଣ୍ଡ ଖେଳେଇବ। ଭଗବାନ କାହିଁକି ଆମକୁ ଦେଇଛନ୍ତି ମୁଣ୍ଡଟା? ଯେଉଁଠି ସାବିତ୍ରୀ ସରିଛି ତାପର ଷ୍ଟେପ୍ଟା କ'ଣ ହେବ? ସୁପରମ୍ୟାନ୍ ହେଲେ କ'ଣ ହେବ? ସୁପରମେଣ୍ଟାଲ ମାନିଫେଷ୍ଟେସନ୍ ହେଲେ କ'ଣ ହେବ? ଟ୍ରାନ୍ସଫର୍ମେସନ୍ ହେଲେ କ'ଣ ହେବ? ସେଟା ଖୋଜିବ ନା ନାଇଁ? ଏଇଆକୁ ବସିକରି ଏ ସୁବାସ ଭାଇ କହୁଛି ସବୁଦିନ ବସି ଶୁଣିବି, ହେବ ନାହିଁ, କାହିଁକି ହେବ ନାହିଁ? ଆପଣ କହିବି, ଆଉ 5 ମିନିଟ୍ ଅଛି, କହିଦେଉଛି। ଆଚ୍ଛା ସାର୍, ଦେବି, ଡେରି ହେଲାଣି ଆପଣମାନଙ୍କର। କ'ଣ ହେଲା, ମନେକର ଗୋଟେ ନୂଆ ବହି ଲେଖା ହେଇଛି, ଗୋଟେ ଆପଣମାନଙ୍କର ଗୋଟେ ବହି ଲେଖିଛନ୍ତି, ଅପାକୁ ଦେଲେ ଏ ବହିଟା ପଢ଼। ଅପା ପଢ଼ିଲା, ପଢ଼ି ସାରିଲା ପରେ ସେ ହାପି ଆସିକରି ପଚାରିଲା, କହିଲା ଅପା ତମେ କ'ଣ ପଢ଼ିକିରି ବୁଝିଲ? କହିଲ ଦେଲା କିଏ ସେ, ଆପଣ ନେଲା କିଏ ସେ, ସିଏ ନେଲେ ଫାଷ୍ଟ, ସେ ହେଉଛନ୍ତି ଫାଷ୍ଟ। ସେକେଣ୍ଡ ଲୋକ କିଏ ସେ, ଇଏ ଆସିକି ପଚାରିଲା ଅପା ତମେ କ'ଣ ପଢ଼ିଲ ବୁଝିଲ? ସେ ଯାହା ବୁଝେଇବେ ସେ ହେଉଛି ବହି ଲେଖାର, ଏ ଅରିଜିନାଲ ଲେଖାର 80%। କେତେ ପରସେଣ୍ଟ? 80%। ସେଠୁ ତାକୁ ପଚାରିଲେ ସିଏ ଅପା, ତ୍ରିବେଣୀ ଅପା, କହିଲେ ତୁ କ'ଣ ପଢ଼ିଲୁ ମୋତେ ବୁଝେଇ ଦେଲୁ? ସିଏ ଯାହା ବୁଝେଇବ ତାର 80%। 80%ରେ 80% କେତେ? 60%। ଫଟକିରି କହିବ ନା ଇଏ ନା ମୁଣ୍ଡ ହଲେଇଲେ କ'ଣ ହେବ? ଇଣ୍ଟିଗ୍ରାଲ ସ୍କୁଲରେ ପଢ଼ିବ, ମୁଣ୍ଡ ହଲେଇବ ନା? ସେଠୁ 64%। ଅପା ବସିବେ ତାକୁ ପଚାରିବ ତୋର କ'ଣ କେତେ ଜାଣିଛୁ? ତାର 80%। କମି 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 5-6 ଲୋକ ପଢ଼ି ସାରିଲା ପରେ କ'ଣ ହେବ ଜାଣିଛନ୍ତି ନା? ଅରିଜିନାଲ ବହି ଆପଣ ଯାହା ଦେଇଥିବେ ସିଏ ଆପଣଙ୍କ ହାତରେ ଥିବ, ସିଏ ଯାହା କହୁଥିବେ ମିଛ କହିଯାଉଥିବେ, ମାନେ ବହିର ଅପୋଜିଟ୍ ଗୁଡ଼ା କହିବାକୁ ଆସିବ। ଆଉ ଖୁସି ଲାଗୁଥିବ ଯେ ଆମେ ବୁଝେଇଛୁ, ବୁଝିପାରିଲେ? ତ ତେଣୁ ଏଇଥିପାଇଁ କହୁଛି କ'ଣ ନା, ଯଦି ପାରୁଛ ସେଥିପାଇଁ କହିଲେ କ'ଣ, ଓନ୍ଲି ୱେ ଟୁ ନୋ ଶ୍ରୀ ଅରବିନ୍ଦ ଇଜ୍ ଟୁ ରିଡ୍ ଆଣ୍ଡ ରିଡ୍ ଆଣ୍ଡ ରିଡ୍। ପଢ଼ ପଢ଼ ପଢ଼। ଆଚ୍ଛା, ଖାଲି ଥିଓରି ପଢ଼ୁଥିବେ, ପ୍ରାକ୍ଟିସ୍ କରିବାକୁ ଯିବେ? ଯେଉଁ ଗୁଡ଼ାକ ନ ଲେଖା ହେଇଛି ସେଇଆକୁ ଖୋଜିବେ, କ'ଣ ଜିନିଷ ଅଛି ଛାଡ଼ିକି ଯାଇଛନ୍ତି ଶ୍ରୀ ଅରବିନ୍ଦ, କାହିଁକି ଆମକୁ ହୋମୱାର୍କ ଦେଇଛନ୍ତି, ତାକୁ ଖୋଜିବା ଆରମ୍ଭ କରିବେ। ପରୀକ୍ଷାରେ ଯେଉଁଟା ପଢ଼ିବ ସେ ଟିଚର ଯାହା ପଢ଼ା ହେଇଛି, କାହିଁକି ୟୁନିଭର୍ସାଲ ସମସ୍ତଙ୍କ ପାଇଁ ପରୀକ୍ଷା ହୁଏ, ଆପଣଙ୍କ ଟିଚର ଯାହା ପଢ଼ା ହେଇଛି ସେ ପଢ଼ି ହେବ ନାହିଁ। ସେଇଟାକୁ ଖୋଜିବା ପାଇଁ ଆପଣଙ୍କୁ କୁହାଯାଇଛି ପଢ଼ ପଢ଼ ପଢ଼, ମୁଣ୍ଡ ଖେଳ, ତାକୁ ଛାଡ଼ିକିରି ମୂଳରୁ ପଢ଼ିବାକୁ ଯିବା ନାହିଁ। ଆଚ୍ଛା, କ'ଣ ହେଲା, ଏକ୍ଜିକ୍ୟୁଟ୍ରିକ୍ସ, ଯେଉଁ ଏକ୍ସ କହୁଛନ୍ତି, କୋଲାବୋରେଟ୍ରିକ୍ସ ଆଉ ମେଡ଼ିଆଟ୍ରିକ୍ସ ହେଲା। ମେଡ଼ିଆଟ୍ରିକ୍ସ ବାଇଣ୍ଡ କ୍ରିଏସନ୍ ଟୁ ଦ ସୁପ୍ରିମ୍, ଆର୍ଥ ଟୁ ଦ ସୁପ୍ରିମ୍। ଏକ୍ସ ପରେ କ'ଣ ଆସିବ? ୱାଇ। ୱାଇ ୱାଇ କହିଲେ ତମେ କେବେ ୱାଇ ନା କ'ଣ? ଆଚ୍ଛା, ୱାଇ ହେଲେ କ'ଣ କହୁଛନ୍ତି, ମା ଜନ୍ମ ନିଅନ୍ତି କେତେବେଳେ? ଆଉ 2-3 ମିନିଟ୍ ଭିତରେ ସରୁଛି, ଭୋକ ହେଲାଣି, ଭୋକ ହେଲାଣି ନା ନାହିଁ? ନା, ଯଦି ଭୋକ ହେଉଥିବ କ'ଣ କହିବ, ଗାଳି ଦେଉଥିବ ମୋତେ ନା? ନୁହଁ। ଆଚ୍ଛା, ତେଣୁ କ'ଣ ହେଲା, କ'ଣ ହେଲା ଯେଉଁ ଜିନିଷ କହୁଛନ୍ତି, କେତେବେଳେ ମା ଜନ୍ମ ନିଅନ୍ତି ନା? ଏ ଫେବୃଆରୀ 21 ଜନ୍ମ ନିଅନ୍ତି, ଏଇଆ ନା? ନାହିଁ, ମାଇଣ୍ଡ ଇନ୍ ହାଫ୍ ଲାଇଟ୍ ମୁଭ୍ ଆମଙ୍ଗ ହାଫ୍ ଟ୍ରୁଥ୍, ଯଦା ଯଦା ହି ଧର୍ମ ସେ ଗ୍ଲା ନିର୍ଭବତୀ ଭାରତ, ତାକୁ ପଡ଼ିଥିବ ପରିତ୍ରାଣ ସାଧୁନାମ ବିନାଶ ହେଇଛ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଠି କହୁଛନ୍ତି ମା କେତେବେଳେ ଜନ୍ମ ନେବେ, ବିଭିନ୍ନ ପ୍ରକାର ଆସ୍ପେକ୍ଟରୁ, ବିଭିନ୍ନ ଆଙ୍ଗଲରୁ ଆଲୋଚନା କରିଛନ୍ତି, ଗୋଟାଏ ଜାଗାରେ ଲେଖିଛନ୍ତି, ମାଇଣ୍ଡ ଇନ୍ ହାଫ୍ ଲାଇଟ୍ ମୁଭ୍ ଆମଙ୍ଗ ହାଫ୍ ଟ୍ରୁଥ୍, ମନଟା ଅର୍ଦ୍ଧ ବିକଶିତ ହୋଇଥିବ, ଅର୍ଦ୍ଧ ସତ୍ୟ ଭିତରେ ସେ ମାନଟା ବୁଲୁଥିବ, ସତ୍ୟ କ'ଣ ଜାଣିନଥିବ। ଲାଇଫ୍ କ'ଣ ହେଇଥିବ, ଷ୍ଟମ୍ବ୍ଲିଙ୍ଗ ଆଣ୍ଡ ଇମ୍ପରଫେକ୍ଟ ଫୋର୍ସ, ଶକ୍ତି ତ ନିଶ୍ଚିତ ଅଛି, ଷ୍ଟମ୍ବ୍ଲିଙ୍ଗ ଆଣ୍ଡ ଇମ୍ପରଫେକ୍ଟ ଫୋର୍ସ, ବଡ଼ି କାଉଣ୍ଟସ୍ ଆଉଟ୍ ସିଟ୍ସ ପ୍ରିକାରିୟସ୍ ଡେଜ୍, କେବେ ମରିବି, ଇଆଡ଼େ ଡାକୁଥିବେ ଭଗବାନ ମୃତ୍ୟୁ ଉପରେ ଆମକୁ ବିଜୟ ଦିଅ, ଯଦି ଗୋଡ଼ ଟିକେ କେଉଁଠି ମାଡ଼ ହେଇଗଲା ଭଗବାନ ମୋତେ ନେଇଯା, କାଉଣ୍ଟସ୍ ଆଉଟ୍ ସିଟ୍ସ ପ୍ରିକାରିୟସ୍ ଡେଜ୍, ସେତିକିବେଳେ କ'ଣ ହେବ, ଦାଉ ସାଲ୍ଟ ବର୍ନ ଇନ୍ ଟୁ ଦ ହ୍ୟୁମାନ୍ କ୍ଲେ, ମଣିଷର ସରୁରା ଦେଇ ଜନ୍ମ ନେବୁ, କ'ଣ ଅଶ୍ୱବାହିନୀ ସିଂହ ବାହିନୀ ତ୍ରିଶୂଳ ଧାରିଣୀ ଏମିତି ନୁହେଁ, ଦାଉ ସାଲ୍ଟ ବର୍ନ ଇନ୍ ଟୁ ଦ ହ୍ୟୁମାନ୍ କ୍ଲେ ଇନ୍ ଦ ଫର୍ମସ୍ ମେଡ୍ ରେଡି ଅର୍ ୟୋର୍ ଦାଟ୍ ହାଇଟ୍ସ ବିହାଇଣ୍ଡ ଦ ସୋଲ୍ସ ଡିଭିନିଟି, ଯେଉଁ ମଣିଷରେ ସୋଲ୍ର ଡିଭିନିଟିଟା ଲୁଚିକିରି ରହିଛି, ସେଇଭଳିଆ ଶରୀରରେ ଜନ୍ମ ନେଇକରି ସୋଲ୍କୁ ବାହାରକୁ ଆଣିବୁ, ମଣିଷକୁ ଦେବତା କରିବୁ, ସେତିକି ସେଇ ହେଉଛି ତୋର ଅବତାର ରହସ୍ୟ। ୟୁ ସାଲ୍ ବର୍ନ ଇନ୍ ଟୁ ଦ ହ୍ୟୁମାନ୍ କ୍ଲେ, ତୁମକୁ ମାନବ ଶରୀରରେ ଜନ୍ମ ନେବା ପାଇଁ ବାଧ୍ୟ କରାଗଲା, ସେଇ ହେଉଛି ୱାଇ। ୱାଇ ପରେ କ'ଣ ଆସିବ, ଆପଣ ତାକୁ ପଚାରିବେ, ଜେଡ୍ କେଉଁଠି କେମିତି ଆସିବ, ଏମିତିକା ଶବ୍ଦ ଭଗବାନ କେଉଁଠି ଆସିବେ? ଆଚ୍ଛା, ଯେତେବେଳେ ମାଟି ତଳେ ମଞ୍ଜିଟା ପୋତା ହେଇଥିଲା, ତମେ କ'ଣ ଜାଣିଥିଲ ଏଡ଼େ ବଡ଼ ଚମ୍ପା ଫୁଲଟା ଫୁଟିବ ବୋଲି କେବେ ଭାବିଥିଲ? କେମିତି କ'ଣ ହେଲା ନା, ମାଟି ଭିତରେ ମଞ୍ଜିଟା ପୋତି ହେଇଥିଲା, ଧୀରେ ଧୀରେ ଆକ୍ଲିମେଟାଇଜ୍ ହେଲା, ଗଛ ହେଲା, ବଢ଼ିଲା, ଫୁଲଟା ଫୁଟିଲା, ଫଳଟା ହେଲା, ଏ ହେଲା ନା ନାହିଁ ହେଲା? ସେଇଭଳିଆ ଜେଡ୍ ହେଉଛି କ'ଣ ନା, ଇଏ କନସେପ୍ଟ ମୁଁ ଆପଣଙ୍କୁ ଯେଉଁଟା କହିଲି, ସିଏ ବର୍ତ୍ତମାନ ଅନ୍ତଃସ୍ଥ ଗର୍ଭ, କ'ଣ ହେଉଛି, ଜଠରସ୍ଥ, ଗର୍ଭସ୍ଥ ବା ମାଟିସ୍ଥ, ସେ ତଳେ ରହିଛି। କେମିତି କ'ଣ ଆସିବ ନା, ଯିଏ ଆଣିବ ସେଇ ହେଉଛନ୍ତି କିଏ, ସେ ନା ମା, କ'ଣ କହୁଛନ୍ତି ଜାଣିଛନ୍ତି ଶ୍ରୀ ଅରବିନ୍ଦ, ଜିରୋ କ୍ୟାରିଜ୍ ଦ ଇନଫିନିଟି ଇନ୍ ଇଟ୍ସ ଓମ୍। ଜିରୋ ବଡ଼ ନା ଇନଫିନିଟି ବଡ଼, ଜିରୋ ମାନେ ବୁଝୁଛୁ ତ, ମୁଁ ପାଠ ପଚାରୁନି, ଜିରୋ ବଡ଼ ନା ଇନଫିନିଟି ବଡ଼, ଜିରୋ ମାନେ ଏଠିକି ଟିକେ, ଇନଫିନିଟି ମାନେ ଏଡ଼େ, କେଉଁଟା ବଡ଼, ଏଁ
ଇନଫିନିଟି ବଡ଼ ନା କ'ଣ ଆପଣ ଆଉ କିଛି କହିବାର ଅଛି କି? ଜିରୋ ବଡ଼ ନା ଇନଫିନିଟି ବଡ଼? ଜିରୋ ହେଉଛି ଏଡ଼େ କେଟି, ଇନଫିନିଟି ହେଉଛି ଏଡ଼େ ବଡ଼, କେଡ଼ା କେଉଁଟା ବଡ଼ ହେଇଥିବ? ଘୃତଧର ପାତ୍ରମ ନା ପାତ୍ରଧର ଘୃତମ, କିଏ କହିପାରିବେନି ଏପର୍ଯ୍ୟନ୍ତ କେଉଁଟା କିଏ ହେଇଛି? ଶ୍ରୀ ଅରବିନ୍ଦ ତାକୁ ସଲ୍ୟୁସନ୍ ଆଣୁଛନ୍ତି, କ'ଣ ଜାଣିଛନ୍ତି ନା? ଜିରୋଜ୍ କ୍ୟାରିଜ୍ ଦ ଇନଫିନିଟି ନିଡ୍ସ ଓମ୍। ମାଆର ଜଠରରେ ଜଣାପଡ଼ୁନଥିଲା ସେତେବେଳେ କ'ଣ ହେଲା ନା, ଗୋଟିଏ ବିରାଟ ହେଲା, ସିଏ ନ୍ୟୁଟନ୍ ହେଇଗଲା। ଯଦି କୃଷ୍ଣ ଜନ୍ମ ନ ହୋଇଥାନ୍ତେ ତାଙ୍କ ମାଆକୁ କିଏ କାହିଁ ମନେ ରଖିଥାନ୍ତା? ଯଦି ସେ ରାମ ଯଦି ଜନ୍ମ ହୋଇଥାନ୍ତା ତାଙ୍କ ମାଆକୁ କାହିଁ ମନେ ରଖିଥାନ୍ତା? ଶ୍ରୀ ଅରବିନ୍ଦ ନ ହୋଇଥିଲେ ଆପଣ କାହିଁକି ତାଙ୍କ ମାଆ ଘରକୁ ଯାଇଥାନ୍ତେ? ବୁଝିଲେ ତ? ତେଣୁ ଜିରୋ ହେଉଛି ମଣିଷ କ'ଣ କରୁଛି ନା ଗର୍ଭରେ ଅଛି, ଜନ୍ମ ହେଇକି ଯେତେବେଳେ ଇନଫିନିଟି ଜନ୍ମ ହେଉଛି ସିଏ କ'ଣ ହେଉଛି ନା ଗ୍ରେଟ୍ ହେଇଯାଉଛି। ଜିରୋ ଜନ୍ମ ଦେଇଥିଲା କିଏ ନା ମାଆ ଦେଇଥିଲା, ପ୍ରସ୍ତୁତ ହେଇଥିଲା। ଜିରୋ କ୍ୟାରିଜ୍ ଦ ଇନଫିନିଟି ଇନ୍ ଇଟ୍ସ ଓମ୍। ତେଣୁ ଆପଣ ଯେଉଁ ମାଆଙ୍କୁ ଦେଖୁଛନ୍ତି, ଯେଉଁ ରୂପରେ ଦେଖୁଛନ୍ତି, ଯେଉଁ ଗୁଣବର୍ଣ୍ଣରେ ଦେଖୁଛନ୍ତି, ସିଏ ବର୍ତ୍ତମାନ କ'ଣ କରିଛନ୍ତି ନା ଇନଫିନିଟିକୁ ନିଜର ଗର୍ଭ ଭିତରେ ଧାରଣ କରିକି ଚାଲିଛନ୍ତି। ସେଇ ହେଉଛନ୍ତି କିଏ ସେ ନା? ସେଇ ହେଉଛନ୍ତି ନନ୍ ବଟ୍ ୟୋର୍ ମଦର। ଯା ହଉ, ମୁଁ ଜାଣିନି, ମୁଁ ସେଠି ଧ୍ୟାନ କରେ ବେଳେ ଏକୁ ବସିକରି ଭାବିକରି ଭୁଲ କରିଥିଲି କି ଠିକ୍ କରିଥିଲି, କିନ୍ତୁ ଅନ୍ତତଃ ଏତିକି ହେଲା। ଏଇଭଳି ଗୋଟିଏ ଚମତ୍କାର ଟପିକ୍ ଆଜି ବାହାରି ପଡ଼ିଲା। ଧନ୍ୟବାଦ। ବନ୍ଦେ ମାତରମ୍। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ, ଅନଲାଇନର୍, ଅଫଲାଇନର୍, ୟୁଟ୍ୟୁବର୍ ସମସ୍ତଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍। ବିଦାୟ।